କେଉଁ କ୍ଷେତ୍ରରେ ବିଫଳତା ହେଉଛି। କେତେବେଳେ ବାଟରେ ଚାଲୁଛନ୍ତି ଝୁଣ୍ଟି ଗଲେ, କେତେବେଳେ ବାଟରେ ଚାଲୁଛନ୍ତି ପଡ଼ିଗଲେ, କେତେବେଳେ ଆପଣଙ୍କୁ ଜ୍ୱର ହେଇଯାଉଛି, କେତେବେଳେ କିଏ ହଇରାଣ କରିଦେଲା, କେତେବେଳେ ଗାଳି ଦେଇଦେଇଛି, ଆପଣଙ୍କର ମନ କେତେବେଳେ ଖରାପ ହେଇଗଲା, ଆପଣଙ୍କର ଧନ କେତେବେଳେ ଚୋରି ହେଇଯାଇଛି, କେତେବେଳେ ବର୍ଷା ହେଇଗଲା ଭିଜିଗଲେ, ଆଉ ଭିଜିକରି ଆପଣଙ୍କର ଖରାପ ହେଇଛି। ତ ଆପଣଙ୍କର ବ୍ୟାବହାରିକ ଜୀବନ ଭିତରେ ନା ନିଜ ତରଫରୁ ହଉ, ଚାହେ ଦୁନିଆ ତରଫରୁ ହଉ, ପଶୁପକ୍ଷୀ ତରଫରୁ ହଉ, ଚାହେ ସୂର୍ଯ୍ୟଚନ୍ଦ୍ର ଗ୍ରହ ନକ୍ଷତ୍ରରେ ପଞ୍ଚ ପ୍ରକାର ଯେଉଁ ଆପଣ ଦେଖୁଛନ୍ତି ପଞ୍ଚଭୌତିକ ସଂସାର ଭିତରୁ ହଉ, କେଉଁଠୁ ଯେତେ ପ୍ରକାର ଦୁଃଖ ଆସୁଛି, ଋଷିମାନେ ତାକୁ ତିନି ମାଧ୍ୟମରେ ରଖିଲେ। ଖାଲି 3000 ଦୁଃଖଟାକୁ ତିନି ଭିତରେ ରଖିଦେଲେ। ତ ସେଇଟା ସେ କହୁଛନ୍ତି, ଏ ତିନି ଦୁଃଖଟା ଯେତେ ଦିନ ଯାଏ ଥିବ, ସେତେ ଦିନ ଯାଏ ଆପଣ ମୁକ୍ତି ପାଇଛନ୍ତି ବୋଲି ଭାବିବେ ନାହିଁ। ଯେତେ ଦିନ ଆପଣଙ୍କ ପାଖରେ ଦୁଃଖ ଅଛି, ଆପଣ ଜାଣିପାରିବେ ଆପଣ ମୁକ୍ତ ଅଛନ୍ତି କି ସୁଖୀ ଅଛନ୍ତି କି ଶାନ୍ତି ଅଛନ୍ତି। ଲୋକେ କହୁଛନ୍ତି, ଭଲରେ ଅଛୁ, ବହୁତ ଶାନ୍ତିରେ ଅଛି। ଲୋକେ କହୁଛନ୍ତି, କେମିତି ଅଛି ରେ ବାବା? ବହୁତ ଶାନ୍ତିରେ ଅଛି। ତ ଲୋକେ ବହୁତ ଶାନ୍ତିରେ ଅଛନ୍ତି କହୁଛନ୍ତି, ଆଉ 2-4 ଦିନ ଗଲା ପରେ ପୁଣି କହିବେ, ନାଇଁ ବୋ, ବହୁତ ଅସୁବିଧା ହେଇଗଲା। ତେଣୁ ସଂସାର ଗୋଟେ ଏମିତି ଜିନିଷ ଯେଉଁଠିକି ତାମାନେ ଇଏ ବି ଭଗବାନ ବି ଏଠି ଜନ୍ମଗ୍ରହଣ କରିଥିବେ, ତାଙ୍କୁ ବି ପୁରା ସୁଖ ମିଳିବ ନାହିଁ ଏଠି। କାହିଁ ସଂସାରରେ ପୁରା ସୁଖରେ ତିଆରି ହେଇନି। ଏଠାରେ ସୁଖ ଆଉ ସୁଖ ଦୁଇଟା ଅଛି ଏଠି। ଆପଣ ଦେଖନ୍ତୁ, ଦୁଇଟା ନିଶ୍ଚିତ ଭାବରେ ଅଛି। ତ ଋଷି କହିଲେ, ତାଙ୍କର ପ୍ରଥମ ସୂତ୍ର ଦେଖନ୍ତୁ, ଯେଉଁମାନଙ୍କ ପାଖରେ ନୋଟ୍ ଅଛି ବା ଯେଉଁମାନେ ଜାଣିବାକୁ ଚାହୁଁଛନ୍ତି, ଆପଣ ନିଶ୍ଚିତ ଭାବରେ ବୁଝିପାରିବେ। ଦର୍ଶନ ଏଟା, କିନ୍ତୁ ଆପଣ ବୁଝିପାରିବେ। ସେ କହିଲେ କି ଅଥ ଯେଉଁମାନେ ମୁମୁକ୍ଷୁ ହେବାକୁ ଚାହୁଁଛନ୍ତି, ମୁକ୍ତି ପାଇବାକୁ ଚାହୁଁଛନ୍ତି, ଅଥ ସେ ଋଷି କହୁଛନ୍ତି କପିଳ ମୁନି। ଆଉ କପିଳ ମୁନିଙ୍କର ପ୍ରଶଂସା କୃଷ୍ଣଜୀ କହିଛନ୍ତି, ମୁନି ଭିତରେ ମୁଁ ଅହମ୍ କପିଳ, ମୁନିନାମ କପିଳମ୍ ଅହମ୍, ଭଗବତ ଗୀତାରେ ଅଛି। ତାମାନେ ମୁନି କପିଳ କିଏ? ଆପଣ କୃଷ୍ଣଙ୍କ ଭାଷାରୁ ଶୁଣନ୍ତୁ। ସେ କପିଳ ମୁନି ମୁଁ ବୋଲୁଛନ୍ତି, ଅର୍ଥାତ୍ ମୁଁ ମାନେ କୃଷ୍ଣଜୀ କହୁଛନ୍ତି କେତେ ସମ୍ମାନର ସହିତ ଯେ କପିଲ ଯିଏ ମୁଁ ଅଟେ। ଏଟା ତାମାନେ କପିଲକୁ ଏତେ ଦର୍ଜା ଦେଇଛନ୍ତି, ଭଗବାନ କପିଲ କହୁଛନ୍ତି। ବହୁ ଜାଗାରେ ଲେଖା ହେଇଛି କପିଲ, ଭଗବାନ କପିଲ। ତାମାନେ ଭଗବତ ପ୍ରାପ୍ତ ହେଇଥିବା ଋଷିମାନଙ୍କୁ ଭଗବାନ କୁହାଯାଏ। ଭଗବାନ ଶ୍ରୀରାମଚନ୍ଦ୍ର, ଭଗବାନ ଶ୍ରୀକୃଷ୍ଣ, ଭଗବାନ ବୁଦ୍ଧ, ଭଗବାନ ଯୀଶୁ, ଏମିତି ସବୁ ମହାପୁରୁଷମାନଙ୍କୁ କୁହାଯାଏ। ଆଉ ସବୁ ଋଷି ଗୁଡ଼ିକ ଭଗବାନ ଥିଲେ। ଭଗବାନ ମନୁ କୁହାଯାଇଛି, ଯିଏ ଧର୍ମଶାସ୍ତ୍ର ଲେଖିଛନ୍ତି, ଯାଙ୍କର ସ୍ତ୍ରୀ ଥିଲେ, ତାଙ୍କର ଛୁଆପୁତା ଥିଲେ, ତାଙ୍କୁ କୁହାହେଉଛି ଭଗବାନ ମନୁ। ଭଗବାନ ସ୍ୱୟମ୍ଭୁବ ମନୁ ହେଉଛନ୍ତି ପ୍ରଥମ ମନୁ, ଯେଉଁଠୁ କି ମଣିଷ ସଭ୍ୟତା ତିଆରି ହେଲା। ଏବଂ ଏଇ ଯେଉଁ ଆମର ବେଦ ଇତ୍ୟାଦିର ସାର ତତ୍ତ୍ୱଟା ଧର୍ମଶାସ୍ତ୍ର ମନୁ ମାଧ୍ୟମରେ ପ୍ରକାଶିତ ହେଲା। ସମ୍ବିଧାନ, ଯାହାକୁ ବେଦକୁ ଆମେ ଈଶ୍ୱର ସମ୍ବିଧାନ କହୁଛେ, ଆଉ ମାନବର ସମ୍ବିଧାନ ହେଲା ମନୁ। ମନୁ ଯୋଗ ଅମାନବ। ସଂସ୍କୃତରେ ମନୁ ଘଞ୍ଚ ପ୍ରତ୍ୟୟ ଲାଗେ, ଓଡ଼ିଆରେ ଅପ୍ରତ୍ୟୟ ଲାଗେ। ମନୁଙ୍କର ଅପତ୍ୟମ, ଯେମିତି ଆମେ ରାଘବସ୍ୟ ଅପତ୍ୟମ ପୁମାନ୍ ରଘୁ, ରଘୁଙ୍କର ଅପତ୍ୟମ ପୁମାନ୍ ରାଘବ, ବସୁଦେବସ୍ୟ ଅପତ୍ୟମ ପୁମାନ୍ ବାସୁଦେବ, ବସୁଦେବଙ୍କର ପୁଅ। ଅପତ୍ୟମ ମାନେ ଅପତ୍ୟ ବୋଲେ ପୁଅ। ତ ପୁରୁଷ ହେଇକରି ଅପତ୍ୟ ମାନେ ପୁଅ, ପୁଂଲିଙ୍ଗରେ ପୁରୁଷ ହେଇଥିବ ବସୁଦେବଙ୍କର ପୁତ୍ର ବାସୁଦେବ। ସେମିତି ମନୁରୁ ମାନବ ହେଇଛୁ ଆମେ। ତ ଆମେ କେଉଁ ସମ୍ପ୍ରଦାୟ ବାଲା? ମନୁ ସମ୍ପ୍ରଦାୟ ବାଲା। ଆପଣ ମାନବ ଯିଏ କହୁଛନ୍ତି, ମୁଁ ମାନବ, ମାନେ ଆପଣ ମନୁ। ତ ଦେଖନ୍ତୁ, ମନୁ ମହର୍ଷିଙ୍କୁ ଭଗବାନ କୁହାଯାଏ, ତ କପିଲ ଭଗବାନ। ତ ସେମିତି ଭଗବାନ ବୋଇଲେ ବୁଝିବେ ନାହିଁ ଯେ ଈଶ୍ୱର, ଭଗବାନ ବୋଇଲେ ବୁଝିବେ ନାହିଁ ଈଶ୍ୱର। ଭଗବାନ ଏବଂ ଈଶ୍ୱର ଭିତରେ ଆମର ଜୀବାତ୍ମା ଏବଂ ପରମାତ୍ମା ସହିତ ସମ୍ପର୍କ ବୋଇଲେ, ଆମେ ଯଦି ଏ କେଶକୁ 1000 ଭାଗ କରିବା, 1000 ଭାଗରେ ଯେଉଁ ଛୋଟିଆ ଟୁକୁଡ଼ାଟେ ହେବ, ନାଇଁ, 100 ଭାଗ କରିବା ଗୋଟେ କେଶଟାକୁ ଆଣିକିରି, କେଶକୁ ମାନେ ଆମେ ସେଟାକୁ ଯଦି ପୁଣି ସେଇ ଛୋଟ ଟୁକୁଡ଼ାଟେ ଯେଉଁଟା ହେଲା 100 ଭାଗଟା, ତାକୁ ପୁଣି 1000 ଭାଗ ଯଦି ଖଣ୍ଡ ବିଖଣ୍ଡିତ କରିବା, ତାହେଲେ ସେ 1000 ଭାଗ କଲା ପରେ ଯେତିକିଟି ହେବ, ହେଡ଼ିକିଟା ଆତ୍ମାଟା ହେଡ଼ିକିଟି ଅଛି। ତେଣୁ ବାଲଗ୍ର ଶତଭାଗସ୍ୟ କଳ୍ପିତ ଶତଧା ବା, ଏଇଟା କଠୋପନିଷଦରେ ଅଛି। ବାଲଗ୍ର ଶତଭାଗସ୍ୟ, ବାଲର ଅଗାଟାକୁ 100 ଭାଗ କଲେ, କଳ୍ପିତ ସହସ୍ର ଭାଗ, ଭାଗୋ ଜୀବ ସ ବିଜ୍ଞେୟ ସ ଅନନ୍ତାୟ କଳ୍ପତେ। ତ ଜୀବାତ୍ମାର କଥା ଆପଣ ଜାଣୁଛନ୍ତି। ବର୍ତ୍ତମାନ ଜୀବାତ୍ମାର ବିବେକ କଥା ଆପଣ ଜାଣିବେ। ତ ବିବାହ ଆତ୍ମା କେମିତି ଅଟେ ନା, ରାମ ବି ହୋଇପାରେ, କୃଷ୍ଣ ବି ହେଇପାରନ୍ତି, ବୁଦ୍ଧ ବି ହେଇପାରନ୍ତି, ଋଷି ଦୟାନନ୍ଦ ହେଇପାରନ୍ତି, ମହାରାଜ ଭଗବାନ ମନୁ ହେଇପାରନ୍ତି, ବିଶ୍ୱାମିତ୍ର ହେଇପାରନ୍ତି, ବଶିଷ୍ଠ ହେଇପାରନ୍ତି। ଈଶ୍ୱରଙ୍କୁ ଦର୍ଶନ କରିଥିବା ଅଗ୍ନି, ବାୟୁ, ଆଦିତ୍ୟ, ଅଙ୍ଗିରା ଭଳିଆ ଯେଉଁମାନେ ବ୍ରହ୍ମ ଦର୍ଶନ କରିକି ବ୍ରହ୍ମ ବୋଇଲେ ବେଦକୁ ପ୍ରାପ୍ତ କରିଛନ୍ତି, ସେମାନେ ମଧ୍ୟ ଏଇ ଭିତରେ ଆସିବେ। ଭାଗଗ୍ର ଶତଭାଗସ୍ୟ କଳ୍ପିତ ଶତଧା ଭାଗୋ ଜୀବ ସ ବିଜ୍ଞେୟ। ଅର୍ଥାତ୍ ତାଙ୍କୁ ବି ଏ କେଶର 100 ଭାଗ, 100 ଭାଗର ଗୋଟେ ଭାଗ ପୁଣି 1000 ଭାଗ, ସେ 1000 ଭାଗର ଭାଗେ ହେଉଛି ତାଙ୍କର ଆତ୍ମାର ପରିସରଟା। ଆତ୍ମା ସେତେ ବଡ଼ ପଡ଼ିଯାଉଛି। ଏଇଟା କ'ଣ ଥିଲା? ଭାଗ ଜୀବ ସ ବିଜ୍ଞେୟ। ସେ ହେଉଛନ୍ତି ଭାଗେ ଭାଗେ ଅଛନ୍ତି। ତ ଆପଣ କେଡ଼େଟେ ଅଛନ୍ତି? ଭାଗେ ଅଛନ୍ତି। ଆପଣ ଭାଗେ ଅଛନ୍ତି। କାହାର ଭାଗେ? ଏ କେଶର, ଅଗା କେଶର 100 ଭାଗ ପୁଣି ଗୁଣନ 1000, ତାର ଭାଗେ ଭାଗେ। ତ ଆପଣ କେଡ଼େଟେ ହେବେ? ତ ଏଥିପାଇଁ ଶରୀରର ଯେକୌଣସି ଜାଗାରେ ଆପଣ ଯେକୌଣସି ଜାଗାରେ ଆପଣ ଗୋଟେ ଜାଗାରେ ରହିପାରିବେ। ଏତିକି ଛୋଟ ଜିନିଷଟା ଆତ୍ମା ଯେକୌଣସି ଜାଗାରେ। କିନ୍ତୁ ଆତ୍ମା ଯେକୌଣସି ଜାଗାରେ ରହିଲେ ବି ସାରା ଶରୀରରେ ତାର ପ୍ରଭାବ ଅଛି। ଆତ୍ମା ଯଦି ହୃଦୟରେ ରହିଲା, ପୁରା ସାରା ଶରୀରକୁ କଣ୍ଟ୍ରୋଲ କରିବ। ଯଦି ମସ୍ତିଷ୍କରେ ରହିଲା, ପୁରା ସାରା ଶରୀରକୁ କଣ୍ଟ୍ରୋଲ କରିବ। ଆଖିରେ ରହିଲା ତ ପୁରା ସାରା ଶରୀରକୁ କଣ୍ଟ୍ରୋଲ କରିବ। ଯଦିଓ ସେ ଭାଗେ, କିନ୍ତୁ ସେ ଚିତ୍ ଶକ୍ତି ସ୍ୱରୂପ। ଯେମିତି ମୁଁ ସ୍ଫଟିକର କଥା କହୁଥିଲି, ଏ ସ୍ଫଟିକର ସାମ୍ନାରେ ଯେଉଁମାନେ ଅଛନ୍ତି, ତାର ରୂପ ହେଇଯାଏ ସେଇଟା। ତ ଆତ୍ମାର ପାଖରେ ଯେଉଁମାନେ ଅଛନ୍ତି, ସମସ୍ତେ ତଦ୍ବତ ହେଇଯାଆନ୍ତି। ଅର୍ଥାତ୍ ଜୀବାତ୍ମାର ବୁଦ୍ଧିଟା ସକ୍ରିୟ ହେଇଯାଏ। ମନ ତାର ପାଖେ, ବୁଦ୍ଧି ପାଖେ ଅଛି ତ ମନ ସକ୍ରିୟ ହେଇଯାଏ। ସେମାନେ ଜୀବନ୍ତ ପରି କାମ କରନ୍ତି। ଗୋଟେ କ୍ୟାମେରାଟାକୁ ଆପଣ ଚଳେଇକିରି ଯଦି ରଖିଦେବେ, ଅଟୋମେଟିକ୍ କ୍ୟାମେରାଟାକୁ ସେ ଅଟୋମେଟିକ୍ ରେକର୍ଡ଼ କରୁଥିବ। ଏଇଟା କେମିତି ହେଲା? ଆପଣ ଚଳେଇ ଦେଇଛନ୍ତି, ଚାଲିଛି। ତ ଆତ୍ମାର ପ୍ରଭାବରେ ଏମାନେ ସକ୍ରିୟ ହେଇଯାଆନ୍ତି। ଆଉ ଜୀବନ ଥିଲା ଲୋକ ଯେମିତି କାମ କରେ, ବୁଦ୍ଧିମାନେ ଆଉ ମନ ସେମିତି କାମ କରୁଛି। ତ ଆପଣ ବୁଦ୍ଧି ବହୁତ ବହୁତ ଉଚ୍ଚକୋଟୀର କାମ କରୁଛି। କେତେ ଉଚ୍ଚକୋଟୀର କାମ? ଆପଣ କହୁଛନ୍ତି ବୁଦ୍ଧିଟା ଗୋଟେ ଜୀବନ୍ତ ଭଳିଆ ଲାଗୁଛି ଆପଣଙ୍କୁ। ଜୀବନ୍ତ ଭଳି, ଜୀବନ୍ତ ନୁହେଁ। ଅର୍ଥାତ୍ ଆପଣ ମନ ଜଡ଼ ପଦାର୍ଥ, ବୁଦ୍ଧି ଜଡ଼ ପଦାର୍ଥ, ଇନ୍ଦ୍ରିୟମାନେ ଜଡ଼ ପଦାର୍ଥ, କିନ୍ତୁ ଚେତନ ପରି କାମ କରୁଛନ୍ତି। ଏଇଥିପାଇଁ କି ଆତ୍ମାର ପ୍ରଭାବ ଅଛି। ଶରୀର ଭିତରେ, ପିଣ୍ଡ ଭିତରେ ଆତ୍ମାର ଯେତିକି ପ୍ରଭାବ ଅଛି, ସାରା ବିଶ୍ୱ ବ୍ରହ୍ମାଣ୍ଡରେ ଈଶ୍ୱରଙ୍କର ପ୍ରଭାବ ସେମିତି ଅଛି। ଆତ୍ମା ସମ୍ପୂର୍ଣ୍ଣ ଶରୀର ଭିତରେ ପୁରା ବ୍ୟାପ୍ତ ନୁହେଁ। ପୁରା ଶରୀରରେ ଇମୁଣ୍ଡି ସେମୁଣ୍ଡି ଏଡ଼ିକି ବଡ଼ ଆତ୍ମା ନୁହେଁ, ଅଳ୍ପ ଭାଗ ଯିବ। କିନ୍ତୁ ଯେଉଁ ଶରୀରରେ ପ୍ରବେଶ କରେ, ସେ ଶରୀରର କାମ କରିବ। ସେ ଶରୀରଟା ଈଶ୍ୱର ବନେଇଥାନ୍ତି, ଆତ୍ମାକୁ ଈଶ୍ୱର ବନାନ୍ତି ନାହିଁ। କିନ୍ତୁ ଆତ୍ମାଟା ଯେଉଁ ଶରୀରରେ ପ୍ରବେଶ କଲା, ଯତ୍ ଯତ୍ ଶରୀରମ, ମାନେ ଯେଉଁ ଯେଉଁ ଶରୀରରେ ପ୍ରବେଶ କରେ, ସେଇ ସେଇ ଶରୀରର ପ୍ରଭାବ, ମାନେ ସେଇ ସେଇ ଶରୀରର କାମଟା। ଯଦି ଆତ୍ମା ବାଘ ଭିତରେ ପଶିଲା, ବାଘ ପରି କାମ କରିବ। ଆତ୍ମା ଯଦି ମଣିଷ ଭିତରେ ପଶିଲା ଆଉ ସ୍ତ୍ରୀ ହେଇଥିବ, ସେଇଟା ସ୍ତ୍ରୀ ଭଳିଆ ହେଇଯିବ ସେ। ଆଉ ପୁରୁଷ ଭିତରେ ପଶିଲା, ପୁରୁଷ ପରି ହେଇଯିବ। ଆତ୍ମା କିନ୍ତୁ ପୁରୁଷ ନୁହେଁ କି ସ୍ତ୍ରୀ ନୁହେଁ। ଲିଙ୍ଗ ତାର ଘେନ୍ତି ନାହିଁ କିଛି। ତାର ଖାଲି ଲିଙ୍ଗ ହେଉଛି ଜ୍ଞାନ, ଇଚ୍ଛା, ଦେଶ, ପ୍ରଯତ୍ନ କରିବା, ମାନେ ପ୍ରଚେଷ୍ଟା କରିବା। ଏଇଟା ଆତ୍ମାର ଗୋଟେ ଶକ୍ତି ଯେ ଚେଷ୍ଟା କରିପାରିବ। ଆତ୍ମା ଯେଉଁଠି ବି ଥିଲା ଚେଷ୍ଟା କରିପାରେ। ଶରୀର ଭିତରେ ଅଛି, ଶରୀର ଚେଷ୍ଟା କରିପାରିବ। ବାଘ ଭିତରେ ଅଛି, ବାଘର ଚେଷ୍ଟା କରିପାରିବ। ଘୋଡ଼ା ଭିତରେ, ଘୋଡ଼ା ଭିତରେ ଚେଷ୍ଟା କରିବା ତାର ଶକ୍ତି ଅଛି। ଜାଣିବାର ଶକ୍ତି ଅଛି, ତାର ଚେତନା ଅଛି। ତେଣୁ ଆତ୍ମାର ସ୍ୱାଭାବିକ ଯେଉଁ ଗୁଣ ଗୁଡ଼ାକ ଅଛି, ନୈସର୍ଗିକ ଗୁଣ, ଯେଉଁଟା ଈଶ୍ୱର ଦେଇନାହାନ୍ତି, ସବୁଦିନ ସବୁ ଆତ୍ମାର ଥାଏ। ଈଶ୍ୱର ଯେଉଁଟା ଦେଇଛନ୍ତି, ଏଇଟା ଏ ଜ୍ଞାନ ଦେଇଛନ୍ତି, ବେଦ ଜ୍ଞାନ ଦେଇଛନ୍ତି। ଏଇ ବେଦ ଜ୍ଞାନକୁ ଜୀବାତ୍ମା ନୈମିତିକ ଭାବରେ ଗ୍ରହଣ କରିପାରିବ। ନୈମିତିକ ଭାବରେ ଆପଣ ପଢ଼ିକିରି ହେଉ, ଈଶ୍ୱରଙ୍କୁ ଖୁସି କରିକିରି ହେଉ, ଈଶ୍ୱରଙ୍କୁ ଧ୍ୟାନ କରିକିରି ହେଉ, ଗୁରୁଙ୍କୁ ଭଜିକିରି ହେଉ, ଗୁରୁଙ୍କୁ ଠାରୁ ଶୁଣିକିରି ହେଉ, ସତ୍ସଙ୍ଗ କରିକିରି ହେଉ, ପାଠ ପଢ଼ିକିରି ହେଉ, ଚିନ୍ତା କରିକିରି ହେଉ, ଆପଣ ଧ୍ୟାନ ସମାଧିସ୍ଥ ହେଇକିରି ହେଉ, କେଉଁ ବାଟରେ କରିପାରିବେ। ଅର୍ଥାତ୍ ଯେଉଁ ବାଟରେ କରିପାରିବେ, ସେଟା ହେଉଛି ନିମିତ୍ତ। ଯେଉଁ ବାଟରେ କରିପାରିବେ, ସେ ମାଧ୍ୟମକୁ କହନ୍ତି ନିମିତ୍ତ। ଆପଣ କେଉଁ କେମିତି ଜାଣିଲେ? କହିଲେ ଆଜ୍ଞାଙ୍କ ଠାରୁ ଜାଣିଲି। ବୋଲେ ଆଜ୍ଞା ନିମିତ୍ତରୁ ଆପଣ ଜାଣିଲେ। ଆପଣ କେଉଁଠୁ ଜାଣିଲେ? ବହି ପଢ଼ିକିରି ଜାଣିଲେ। ବହି ହେଉଛି ନିମିତ୍ତ। ଆପଣ କେଉଁଠୁ ଜାଣିଲେ? ଧ୍ୟାନ କରିକିରି ଜାଣିଛି। ଧ୍ୟାନ ହେଉଛି ନିମିତ୍ତ। କିଏ କହିଲା ଆପଣଙ୍କୁ? ଈଶ୍ୱର କହିଛନ୍ତି। ଈଶ୍ୱର ହେଉଛନ୍ତି ନିମିତ୍ତ। ତ ଏଇଟା ନୈମିତ୍ତିକ ଜ୍ଞାନ। ଆପଣ ସ୍କୁଲରେ, କଲେଜରେ ଶୁଣିକିରି, ପରିବେଶରୁ ଆମର ବିଭିନ୍ନ ପ୍ରକାର ଏଠୁ ଯେଉଁଟା ଜାଣୁଛନ୍ତି, ସେଇଟା ନୈମିତ୍ତିକ। ତ ନୈମିତ୍ତିକ ଜ୍ଞାନ ଆପଣ ବଢ଼େଇ ପାରିବେ। ଆଉ ନୈମିତ୍ତିକ ଜ୍ଞାନ ବଢ଼େଇଲେ ତାର ବି ଗୋଟେ ସଂସ୍କାର ହେବ ଏବଂ ସେଇଟା ଆତ୍ମାରେ ସୂକ୍ଷ୍ମ ଶରୀର ହେଇକିରି ଯିବ ବୁଦ୍ଧି ସାଙ୍ଗରେ ଏବଂ ସେ ସଂସ୍କାରଟା ରହିବ ଚିତ୍ତରେ ବା ମନରେ। ସ୍ମରଣ ରାଖିରେ ଆପଣ ମନ ମାଧ୍ୟମରେ ସ୍ମରଣ କରିପାରିବେ। ପୂର୍ବ ଜନ୍ମର ଜ୍ଞାନ ଗୁଡ଼ିକ ବି ଆତ୍ମା ପାଖରେ ସେଇଟା ସାଇତି ରହିଥାଏ। ଯେଉଁ କଥା ମୁଁ କୃଷ୍ଣଙ୍କର ଭାଷାରେ କହୁଥିଲି ଯେ ଯେଉଁଟାକି ଅଛି, ପ୍ରତ୍ୟବାୟ ନ ବିଦ୍ୟତେ, ଓଲଟା ଫଳ ମିଳେ ନାହିଁ, ଜ୍ଞାନର ଓଲଟା ଫଳ ମିଳେ ନାହିଁ। ଟିକେ ବି ଯଦି ସ୍ୱଳ୍ପମ ଅପି ଅସ୍ୟ ଧର୍ମସ୍ୟ, ଯାହାକୁ ଧର୍ମ ବୋଲି ସନାତନ ଈଶ୍ୱର କହିଛନ୍ତି, ପବିତ୍ର ଆତ୍ମା କହିଛନ୍ତି, ପରମାତ୍ମା କହିଛନ୍ତି ଏଇଟା ଧର୍ମ, ସେ ଧର୍ମରୁ ଯଦି କାଣିଚାଏ ଆପଣ ଜାଣିଛନ୍ତି, କାଣିଚାଏ ଯଦି ପ୍ରୟୋଗ କରିଛନ୍ତି, କାଣିଚାଏ ଯଦି ଅଭ୍ୟାସ କରିଛନ୍ତି, ତାହେଲେ ସେ କାଣିଚାଏ ଧର୍ମଟି ନାଶ ହେବାର ନୁହେଁ। ନାଭି କ୍ରମ ନାଶୋ ଅସ୍ତି, ଗୀତାର ଏଇଟା ଶ୍ଲୋକଟା ଷ୍ଟାର୍ଟିଂ ଶବ୍ଦ ହେଉଛି ନାଭି, ନ ଅଭିକ୍ରମ, ନାଭିକ୍ରମ ନାଶୋସ୍ତି, ନାଶ ଅସ୍ତି, ପ୍ରତି ଅବାୟ ପ୍ରତିବାୟ ନ ବିଦ୍ୟତେ। ତାର ଓଲଟା ଫଳ ହିଁ ନାହିଁ, ଜ୍ଞାନର ଓଲଟା ଫଳ ନାହିଁ, ସତ୍ୟର ଓଲଟା ଫଳ ନାହିଁ। ସ୍ୱଳ୍ପମପି ଧର୍ମସ୍ୟ, ଏ ପବିତ୍ର ଜ୍ଞାନକୁ ଆହରଣ କରିବା, ପ୍ରୟାସ କରିବା, ଚେଷ୍ଟା କରିବା, ୟାକୁ ଜାଣିବା ପାଇଁ ଯେଉଁ ଆପଣ ପୁରୁଷାର୍ଥ କରୁଛନ୍ତି, ବସୁଛନ୍ତି, ଖଟୁଛନ୍ତି, ଦଗଞ୍ଜ ହେଉଛନ୍ତି, ଏଠିକି ଗଲେ ମିଳିବ, ସେଠିକି ଗଲେ ମିଳିବ, ଏ ଗୁରୁକୁ ଭଜିଲେ ମିଳିବ, ସେ ଗୁରୁକୁ, ଏଇ ଯେଉଁ ପୁରୁଷାର୍ଥ କରୁଛନ୍ତି, ଏଇଟା ଅଭ୍ୟାସ। ଯାହା ବି ପାଇଲେ ସେଇଟା ଏହ ଜନ୍ମ ଏବଂ ପରଜନ୍ମକୁ କାମରେ ଆସିବ। କୃଷ୍ଣ ଏଇ ଭାବରେ ଅର୍ଜୁନକୁ ବୁଝେଇଲେ, ତୁ ଏଇଟା ପାଇଁ ଧ୍ୟାନ ଦେ, ମୁଁ କ'ଣ କହୁଛି। କୁତସ୍ତ୍ୱା କସ୍ମଲମିଦମ୍ ବିଷମେ ସମୁପସ୍ଥିତମ୍, ତାଙ୍କର ଭାଷାଟା। ଆମେ ବି ଏ ସଂସାରର ସାଗର ଭିତରେ ବିଷମ ପରିସ୍ଥିତିରେ ଅଛୁ। ଆଉ ସେ କୃଷ୍ଣର ଉପଦେଶଟା ଖାଲି ଅର୍ଜୁନକୁ କହିନାହାନ୍ତି, ଅର୍ଜୁନ ଗୋଟେ ପ୍ରତିନିଧିତ୍ୱ କରିଛନ୍ତି ସାରା ସଂସାରର ଏ ବିଷୟରେ ଗ୍ରସ୍ତ ଥିବା ମଣିଷଙ୍କର ପ୍ରତିନିଧି ଅର୍ଜୁନ ଅଟନ୍ତି। ଆଉ କୃଷ୍ଣ ଈଶ୍ୱରଙ୍କର ପ୍ରତିନିଧି ହିସାବରେ କହୁଛନ୍ତି ଏଇଟା। ସେତେବେଳେ କୃଷ୍ଣ ହିସାବରେ ସେ କହୁନାହାନ୍ତି, ସେତେବେଳେ ଈଶ୍ୱର ରୂପରେ ରୋଲ୍ ନେଇକରି କହୁଛନ୍ତି, ମୁଁ କହୁଛି, ମୋର କଥା ତୋତେ ମାନିବାକୁ ପଡ଼ିବ ଆଉ ତୋର ଚାରା ନାହିଁ। ନ ମାନିଲେ ତୁ ଅନ୍ୟ ବାଟରେ ଯାଇପାରିବୁ ନାହିଁ। ମୁଁ ତୋତେ କଣ୍ଟ୍ରୋଲ କରିବାର କାପାସିଟି ମୋ ପାଖରେ ଅଛି, ତୋତେ ନିୟନ୍ତ୍ରଣ କରିପାରିବି। ତ ତୁ ଯଦି ହଁ ତ କହୁଛୁ, ଭଲ କଥା, ବୁଝାଉଛି ମୁଁ। ଯଦି ନ ବୁଝାଉଛୁ, ତୁ ବଳପୂର୍ବକ କରିବେ। ଏ ଭାଷା କୃଷ୍ଣଙ୍କର। ଗୀତା ପଢ଼ିବେ ବୋଲେ ଜାଣିବେ ଯେ କୃଷ୍ଣ କହୁଛନ୍ତି, ମୁଁ ତୋତେ ବୁଝାଉଛି, ବୁଝିଗଲେ ତ ଭଲ କଥା, ତୁ ବୁଝିକରି ତୋର ମନରେ କରିବୁ। ଯଦି ତୁ ନ ବୁଝିଲୁ ତ ତୋତେ କରିବାକୁ ପଡ଼ିବ, ଅର୍ଥାତ୍ ବଳପୂର୍ବକ କରିବି ମୁଁ। ଅର୍ଥାତ୍ ଈଶ୍ୱର ନିୟନ୍ତା ଅଟନ୍ତି, ଏ ସୃଷ୍ଟିର ନିୟନ୍ତା ଅଛି। ଈଶ୍ୱର ଯେମିତି ଚାହିଁବେ ସେମିତି ସୃଷ୍ଟିର ନିୟମ ବନାଉଛନ୍ତି ଆଉ ସେ ନିୟମଟା ପରିବର୍ତ୍ତନ ସେ କରନ୍ତି ନାହିଁ ବୋଲି ତାର ନାମ ରୀତ ରଖିଛନ୍ତି, ରୀତମ। ଆଉ ଯେଉଁ ନିୟମ ବନେଇଛନ୍ତି ସେଇଟା ପରିବର୍ତ୍ତନ କରନ୍ତି, ସେ ପରିବର୍ତ୍ତନଟା ହେଉଛି ସତ୍ୟମ। ତ ସଂସାର ଭିତରେ ଦୁଇଟା ନିୟମ କାମ କରୁଛି। ଗୋଟେ ନିୟମ ଆପଣଙ୍କର କିଛି ବଦଳୁ ନାହିଁ, ଗୋଟେ ନିୟମ ପରିବର୍ତ୍ତନ ହେଉଛି। ତ ନିୟମଟା ପରିବର୍ତ୍ତନ ମାନେ ଅବସ୍ଥା ଚକ୍ରରେ ଭେଦ ହେଇକରି ବଦଳୁଛି। ଆପଣ ଦେଖନ୍ତୁ, ସଂସାରରେ ସୂର୍ଯ୍ୟ ତିଆରି କରିବାର ଯେଉଁ ସିଷ୍ଟମ୍ ଅଛି, ଯେମିତି ଭାବରେ ସୂର୍ଯ୍ୟ ତିଆରି କରନ୍ତି ଈଶ୍ୱର, ସେଇଟା ଆମେ ଜାଣିନାହିଁ, କିନ୍ତୁ ଈଶ୍ୱର ଜାଣିଛନ୍ତି। ତାଙ୍କର ସେ ସିଷ୍ଟମ୍ଟା ବଦଳାନ୍ତି ନାହିଁ ଯେ ଏ ଦୁନିଆରେ ଗୋଟେ ସୂର୍ଯ୍ୟ ବନେଇବେ, ଆର ଦୁନିଆରେ ଆଉ ଗୋଟେ ସୂର୍ଯ୍ୟ ବନେଇବେ, ସେମିତି ନାହିଁ। ଏ ଦୁନିଆରେ ଯେମିତି ସୂର୍ଯ୍ୟ ବନେଇବେ, ପୂର୍ବ ସୃଷ୍ଟିମାନଙ୍କରେ ସେମିତି ବନେଇବେ। ଏଇ ଯେଉଁ ବନେଇବା ସୃଷ୍ଟି ହେଉଛି, ମଣିଷ ଏଇ ଜନ୍ମରେ ଯେମିତି ମଣିଷ ନାକଟା ଏଠି ରହିବ, କାନଟା ସାଇଡ଼୍ରେ ରହିବ, ମୁହଁଟା ଏଠି ରହିବ, ମୁହଁର ସାମ୍ନାରେ ନାକ ରହିବ, ନାକର ଉପରେ ଆଖି ରହିବ, ଏ କାନଟା ସାଇଡ଼୍ରେ ରହିବ ଇତ୍ୟାଦି ଯେଉଁ ବ୍ୟବସ୍ଥା ସେ କରିଛନ୍ତି, ପୁରୁଷର ଶରୀର ଏମିତି, ସ୍ତ୍ରୀର ଶରୀର ସେମିତି କରିଛନ୍ତି, ଏଇଟା ରିତମ ଭିତରେ ଆସୁଛି। ଏ ସୂର୍ଯ୍ୟଚନ୍ଦ୍ର, ଗ୍ରହ ନକ୍ଷତ୍ର, ଆମ୍ବ ଗଛ ଆଉ ପିପଳ ଗଛ, ଏଇ ଯେଉଁ ଯାହା ବି ଦେଖୁଛନ୍ତି, ସୃଷ୍ଟି ରିତମ ଭିତରେ ଆସୁଛି। ଏଇଟା ଈଶ୍ୱରଙ୍କର ରିତମ ବିଦ୍ୟା। ଏବଂ ଏଇ ସୃଷ୍ଟିଟା ଦେଖୁଛନ୍ତି, ଶରୀରକୁ ଦେଖୁଥିଲେ, ଜନ୍ମ ହେଲା ବେଳେ ଛୋଟଟେ ଥିଲା, ଧୀରେ ଧୀରେ ବଢ଼ୁଛି, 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 ଶେଷରେ ବୃଦ୍ଧ ହେଇଯାଉଛି। ଏ ଅବସ୍ଥା ପରିବର୍ତ୍ତନ ହେଉଛି। ଶରୀରଟା ସ୍ଥିର ରହୁନାହିଁ, ସମୟ ସ୍ଥିର ରହୁନାହିଁ, ଅବସ୍ଥା ସ୍ଥିର ରହୁନାହିଁ। ଆଜି ଆପଣ ବହୁତ ଲକ୍ଷପତି, କରୋଡ଼ପତି ଅଛନ୍ତି, ଆଉ କିଛି 60-50 ବର୍ଷ ପରେ ଦେଖିବେ କାଙ୍ଗାଲ ହେଇଯାଇଥିବ ଆପଣ, ସବୁ ଶେଷ ହେଇଯାଇଥିବ। କିଏ ସିଆଡ଼ି ମାରେ, କିଏ ଛାପା ମାରିବେ, ଟ୍ୟାକ୍ସ ବାଲା, ଇଏ ବାଲା, ସେ ବାଲା, କ'ଣ କ'ଣ ହେଇକରି ଛାପା ମାରିକରି ଆପଣ ଶେଷ ହେଇଗଲା ସବୁ। ଗୋଟେ ଗୋଟେ ଲୋକ କାଙ୍ଗାଲ ହେଇଯାଇଛନ୍ତି, ପୁରା ଦରିଦ୍ର, ଆଜି କୋଟିପତି କାଲି ଭିକାରୀ ହେଇଯାଇଛନ୍ତି। ଏଇ ଯେଉଁ ଅବସ୍ଥା ପରିବର୍ତ୍ତନ ହେଉଛି, ଏଇଟା ସତ୍ୟମ ଭିତରେ ଆସୁଛି, ବଦଳିବ ସଂସାର ତ ଏଇ ସଂସାରର ନାମ ହେଉଛି ସଂସାର। ଏ ସଂସାରରେ ଯାହାକୁ ଆପଣ ଜାବୁଡ଼ିବେ, ସେ ସଂସରତି ସଂସରତି ସଂସାର, ସଂସରତି ବୋଲେ ଗଚ୍ଛତି ଗଚ୍ଛତି ଗଚ୍ଛତି, ଏ ତିଷ୍ଠିତ ମାନେ ସ୍ଥିର ନାହିଁ ସେ। ତେଣୁ ଏତାର ନାମ ହେଉଛି ଗଚ୍ଛତି ବା ଜଗତ। ଏଟା ଜଗତ କୁହାଯାଏ ତାକୁ। ଜଗତରେ ଜ ପରେ ଗ ଗୋଟେ ଅଛି, ଗ ମାନେ ଗମନ କରିବା। ତ ଜଗତର ଗମନ କରିବାର ସ୍ୱଭାବ ଅଛି। ଜଗତ ମାନେ ଗଚ୍ଛତି ଇତି ଜଗତ, ଋଷି ଦୟାନନ୍ଦ ଭାଷ୍ୟ କରିଛନ୍ତି, ଗଚ୍ଛତି ଇତି ଜଗତ, ଯାଉଛି ବୋଲିକିରି ୟାର ନାମ ଜଗତ। ତ ସଂସାର ଭିତରେ ପରିବର୍ତ୍ତନଶୀଳ ବୋଲେ ଆପଣ କ'ଣ, ଆପଣଙ୍କର ଶରୀର ପରିବର୍ତ୍ତନ କି ନାହିଁ? ସଂସାରରୁ ତିଆରି ହେଇଛି କି ନାହିଁ? ଯେଉଁ ଯେଉଁ ତତ୍ତ୍ୱରେ ପୃଥିବୀ ତିଆରି ହେଇଛି, ଅଗ୍ନି, ବାୟୁ, ଜଳ ତିଆରି ହେଇଛି, ସେଇ ତତ୍ତ୍ୱରେ ଆପଣଙ୍କର ତିଆରି ହେଇଛି ବୋଲି ମଲା ପରେ ଆପଣ ପଞ୍ଚଭୂତରେ ଲୀନ କହୁଛନ୍ତି। କେଉଁଥିରେ ଲୀନ କହୁଛନ୍ତି? ପଞ୍ଚ ଭିତରେ ଲୀନ। ତ ପଞ୍ଚ ଭିତରେ ଲୀନ କ'ଣ ହେଇଯାଉଛି? ଆପଣଙ୍କର ସ୍ଥୂଳ ଶରୀର ହେଉଛି। ଆପଣଙ୍କର ସ୍ଥୂଳ ଶରୀର, ଆପଣଙ୍କର କେତେଟା ଶରୀର ଅଛି? ଆପଣଙ୍କର ସ୍ଥୂଳ ଶରୀର ଗୋଟେ ଅଛି, ଗୋଟେ ସୂକ୍ଷ୍ମ ଶରୀର ଗୋଟେ ଅଛି, ଗୋଟେ କାରଣ ଶରୀର ଗୋଟେ ଅଛି। ସ୍ଥୂଳ ଶରୀର ଖାଲି ପଞ୍ଚଭୂତରେ ଲୀନ ହୁଏ। କାରଣ ଶରୀର ଆଉ ଯେଉଁ ଆଉ ଗୋଟେ ସୂକ୍ଷ୍ମ ଶରୀର ଲୀନ ହୁଏ ନାହିଁ। ଅର୍ଥାତ୍ ଏ ଶରୀରଟା ଜଳିବାର ଆପଣ ସାମ୍ନାରେ ଦେଖିବେ। କେଶ ଜଳୁଛି, ନଖ ଜଳୁଛି, ମୁଣ୍ଡ ଦେଖୁଛି, ଚମଡ଼ା ଦେଖୁଛି, ହାଡ଼ ସବୁ ଜଳିଗଲା। କିନ୍ତୁ ୟା ଭିତରେ ଯେଉଁ ମନଟା ଅଛି ଜଳୁଛି, ଆପଣ ଦେଖିପାରିଲେ ନାହିଁ। ବୁଦ୍ଧି ଜଳୁଛି, ଦେଖିପାରିଲେ ନାହିଁ। ଏଥିରେ ଯେଉଁ ପ୍ରାଣ ଗୁଡ଼ିକ ଅଛନ୍ତି, ପ୍ରାଣ, ଅପାନ, ବ୍ୟାନ, ସମାନ, ଉଦାନ, ଏ ଯେଉଁ ପ୍ରାଣ ଅଛି ଆପଣ ଦେଖିପାରିଲେ ନାହିଁ। ଆଉ ୟାର ଭିତରେ ଯେଉଁ ପଞ୍ଚଭୂତ ଭିତରେ କ୍ଷିତି, ଅପ, ତେଜ ଭିତରେ ତାର ଯେଉଁ ରସ ଗୁଡ଼ା ଅଛି, ଆକାଶର ଯେଉଁ ଶବ୍ଦ ଅଛି, ବାୟୁର ଯେଉଁ ସ୍ପର୍ଶଟା ଅଛି, ଅଗ୍ନିର ଯେଉଁ ରୂପଟା ଅଛି, ଆଉ ଆପଣଙ୍କର ଜଳ ଯେଉଁ ରସଟା ଅଛି, ପୃଥିବୀରେ ଯେଉଁ ଗନ୍ଧଟା ଅଛି, ଏ ପଞ୍ଚ ତନ୍ମାତ୍ର ବା ତନୁ ମାତ୍ର, ମାନେ ଏ ପୃଥିବୀ ଇତ୍ୟାଦିର ବହୁତ ସୂକ୍ଷ୍ମ ଗୁଣ ଗୁଡ଼ାକ ଅଛି। ତନୁ ମାନେ ସୂକ୍ଷ୍ମ, ବହୁତ ସୂକ୍ଷ୍ମ, ଆଖିରେ ଦେଖନ୍ତି ନାହିଁ ବୋଲି ତାର ନାଁ ତନୁ, ଅତି ସୂକ୍ଷ୍ମ। ତ ସୂକ୍ଷ୍ମ ଜିନିଷଟା ଆମ ଭିତରେ ଅଛନ୍ତି। ଏଠି ପ୍ରାଣ, ଅପାନ, ବ୍ୟାନ ସବୁ ଅଛନ୍ତି, କିନ୍ତୁ ଆମେ ଦେଖୁନା। ଏ ତନୁ। ତ ଏଇ ଯେଉଁ ସୂକ୍ଷ୍ମଭୂତ ଅଛନ୍ତି, ଏଇଟା ନଷ୍ଟ ହୁଏ ନାହିଁ ମଲା ପରେ। ମନଟା ନଷ୍ଟ ହୁଏ ନାହିଁ ମଲା ପରେ। ଅଗ୍ନି ଜଳେଇ ପାରେ ନାହିଁ ଏସବୁକୁ। ସ୍ଥୂଳଟାକୁ ଜଳେଇ ପାରେ, ସୂକ୍ଷ୍ମକୁ ଜଳେଇ ପାରେ ନାହିଁ। ତ ସେ ସୂକ୍ଷ୍ମ କ'ଣ କରେ? 18, ଏଇ ଯେଉଁ 17 ବା 18 କହନ୍ତୁ, ବୁଦ୍ଧି ସହିତ 17, ଅହଙ୍କାର ସହିତ 18, ଅର୍ଥାତ୍ ଏଇ ଯେଉଁ ପଞ୍ଚ ପ୍ରାଣ, ପଞ୍ଚ ଜ୍ଞାନେନ୍ଦ୍ରିୟ ଆଉ ପଞ୍ଚ ତନ୍ମାତ୍ର, 5 3 15। ଆଖି, କାନ, ଆପଣ ଏଇଟା ଜଳିଯିବ, ଆଖି ଜଳିଯିବ, କିନ୍ତୁ ଆଖିର ଯେଉଁ ଦର୍ଶନ ଶକ୍ତିଟା ଅଛି ଜଳିବ ନାହିଁ। ସେ ଗୋଟେ ତତ୍ତ୍ୱ ଅଲଗା। ଆଖି ଗୋଟେ ଅଛି, ଆଖିର ଦର୍ଶନ ଶକ୍ତି ଦେଖିବେ, ବହୁତ ଲୋକର ଆଖି ଥାଏ, ଦେଖିପାରନ୍ତିନି। ବହୁତ ଲୋକର କାନ ବୁଢ଼ା ବେଳେ ଥାଏ, କିନ୍ତୁ ଶୁଣିପାରନ୍ତିନି। ବହୁତ ଲୋକର ଜିଭ ଅଛି, ମୁହଁ ଅଛି, ଚାଟିକିରି ତାଙ୍କ ସ୍ୱାଦ ବାରି ପାରନ୍ତି ନାହିଁ। ବହୁତ ଲୋକର ଚମଡ଼ା ଅଛି, କିନ୍ତୁ ସ୍ପର୍ଶ କଲେ ଜାଣିପାରିବେ ନାହିଁ। ତେଣୁ ଏ ଗୋଟେ ଜିନିଷ ଅଲଗା, ତା ଭିତରେ ଥିବା ସ୍ପର୍ଶ ଶକ୍ତି ଆଉ ଗୋଟେ ଅଲଗା। ସ୍ପର୍ଶ ଶକ୍ତିଟା ୟା ଭିତରେ ଅଛି, କାମ କରୁଛି। ତେଣୁ ସୂକ୍ଷ୍ମ ଏ ଯେଉଁ ଆମର ଅଛି, ଏଇଟା ସୂକ୍ଷ୍ମ ଶରୀର ଭିତରେ ଅଛି, ତାକୁ ପଞ୍ଚତନ୍ମାତ୍ର କୁହାଯାଉଛି। ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ, ଏ ପାଞ୍ଚ। ପଞ୍ଚପ୍ରାଣ, ଆପଣ ପ୍ରାଣ ନେଉଛନ୍ତି, ଛାଡ଼ୁଛନ୍ତି, ଜାଣୁଛନ୍ତି ଆପଣ। ପ୍ରାଣ, ଅପାନ ଅଛି, ବ୍ୟାନ ଅଛି, ସମାନ ଅଛି। ତ ପ୍ରାଣ, ଅପାନ, ବ୍ୟାନ, ସମାନ, ଉଦାନ, ଏ ପାଞ୍ଚ ପ୍ରାଣ ଅଛନ୍ତି। ନାଗ, କୃକଳ, ଦେବଦତ୍ତ, ଧନଞ୍ଜୟ ବି ଅଛନ୍ତି, 10 ପ୍ରାଣ। ଛାଡ଼ି ଦିଅନ୍ତୁ ସେଗୁଡ଼ା ସବୁ। ଏ ସଂସାର ଥିବା ଯାଏ, ଶରୀର ଥିବା ଯାଏ କାମ। ସଂସାର ସରିଲେ ତାର କାମ କିଛି ନାହିଁ। ଏ ପଞ୍ଚ ଜ୍ଞାନେନ୍ଦ୍ରିୟ ଥାଏ, ପଞ୍ଚ ତନ୍ମାତ୍ର, ଆଉ ଆମର କହିଲି କ'ଣ, ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ ତନ୍ମାତ୍ର ଆଉ ପଞ୍ଚପ୍ରାଣ, 5 3 5 3 15। ଆଉ ମନ ଯିବ ସାଙ୍ଗେ, ବୁଦ୍ଧି ଯିବ ସାଙ୍ଗେ, 17 ହେଲା। ଅହଙ୍କାରକୁ କିଏ କିଏ ଦାର୍ଶନିକ ଏଠି ସାଂଖ୍ୟ ଦର୍ଶନକାର କହୁଛନ୍ତି ଆପଣଙ୍କର 18 ତତ୍ତ୍ୱ ଅଛି। ଋଷି ଦୟାନନ୍ଦ ଲେଖିଛନ୍ତି 17 ତତ୍ତ୍ୱ ଅଛି ସତ୍ୟାର୍ଥ ପ୍ରକାଶରେ। ତେଣୁ ଏଠି ଆପଣ ଡିଲେମାରେ ପଡ଼ନ୍ତୁ ନାହିଁ। ବହୁତ ଆପଣଙ୍କର ଦେଖିବେ, ଶାସ୍ତ୍ର ପଢ଼ିଲା ବେଳେ ଋଷି ଦୟାନନ୍ଦ ଯେଉଁ ମାଧ୍ୟମରେ ଲେଖିଛନ୍ତି, ସେଥିରେ ବୁଦ୍ଧି ଆଉ ଅହଙ୍କାରକୁ ଏକ କରିଦେଇଛନ୍ତି, ଆଉ ଏଠି ବୁଦ୍ଧି ଆଉ ଅହଙ୍କାରକୁ ଦୁଇ କରିଦେଇଛନ୍ତି। ତେଣୁ ଏଠି 18 ସଂଖ୍ୟା ଅଛି, ସେଠି 17। ଏ 18 17ର ଜଞ୍ଜାଳ ଭିତରେ ପଡ଼ନ୍ତୁ ନାହିଁ। ଯାଏ ତ ସୂକ୍ଷ୍ମ ଶରୀର। ଏ ଯେଉଁ 17ଟି ବା 18ଟି ଭାବୁଛନ୍ତି, ସେଇଟା ସୂକ୍ଷ୍ମ ଜିନିଷ, ଏଇଟା ନିଆଁରେ ଜଳେ ନାହିଁ। ଏଇଟା ଆପଣ ନିଶ୍ଚିତ ଭାବରେ ଜନ୍ମ ଥିଲାବେଳେ ଯାହା ଯାହା କରିଛନ୍ତି, ୟାରି ଭିତରେ କରିଛନ୍ତି, ଏମାନଙ୍କର ମାଧ୍ୟମରେ କରିଛନ୍ତି। ଅର୍ଥାତ୍ ଏଇ ଶକ୍ତି ମାଧ୍ୟମରେ ସ୍ଥୂଳ ଦ୍ୱାରା କରିଛନ୍ତି। ଆଖି ଅଛି, ସ୍ଥୂଳଟା, ତା ଭିତରେ ଦର୍ଶନ ଶକ୍ତି, ଏ ସବୁ ଦୁଇଟା ମିଶିକିରି କରିଛନ୍ତି। ତେଣୁ ଏଇଟା ଯାହା କରିଛନ୍ତି ସବୁ ସାଇତି ହେଇକି ରହିବ, ସଞ୍ଚିତ ହେଇକିରି କର୍ମଫଳ। ଆଉ ସେ ସଞ୍ଚିତ କର୍ମଫଳ ଭିତରେ ଯଦି ପୁଣ୍ୟ ଗୁଡ଼ାଏ କରିଛନ୍ତି, ତାହେଲେ ଆପଣଙ୍କୁ ସୁଖ ମିଳିବ, ଭଗବାନ ତାର ବ୍ୟବସ୍ଥା କରିବେ ଜଜମେଣ୍ଟରେ। ଯଦି ପାପ ସବୁ କରିଛନ୍ତି, ତାହେଲେ ଦୁଃଖ ମିଳିବ। ତ ପୁଣ୍ୟ ପାପ ହିସାବରେ ଏଗୁଡ଼ା ମିଳିବ। ଆଉ ଯଦି ନିସ୍ୱାର୍ଥପର କର୍ମ କରିଛନ୍ତି, ନିଷ୍କାମ, ମୋତେ ଲୋକ ମାନନ୍ତୁ, ସମ୍ମାନ ଦିଅନ୍ତୁ, ନହେଲେ ନାହିଁ, ମୁଁ ଭଲ କାମ କରିବି ତ, ଆଉ ମୋତେ ଲୋକ ମାନିବେ ନାହିଁ, ନ ମାନିଲେ କିଛି ମତଲବ ନାହିଁ, ମୋର ଇଚ୍ଛା ନାହିଁ ଏଇଟା, ଲୋକର ସମ୍ମାନ ମୋର ଇଚ୍ଛା ନାହିଁ, ଲୋକେ ମୋତେ ଭଲ କଲା ବୋଲି କହିବେ ଏଥିପାଇଁ କରିବି, ଏଇଟା ନାହିଁ। ଏମିତି ଭାବନା ନେଇକରି ଦେଶର କାମ କରିବେ, କେଉଁଠି ଗଛ ଲଗାଇବେ, କେଉଁଠି ସଫା କରିବେ, କାହାର ସାହାଯ୍ୟ କରିବେ, କାହାକୁ କିଛି ଦାନ ଦେବେ, କେଉଁଠି ଯଜ୍ଞ କରିବେ, କେଉଁଠି ପ୍ରବଚନ କରାଇବେ, କି କେଉଁଠି ନିଜେ କରିବେ, ଅନ୍ୟମାନଙ୍କୁ ଉତ୍ସାହିତ କରିବେ, ମଦ ଛଡ଼େଇବେ କି ଗୋପାଳନ କରିବେ, ସଂସାର ଯାହା ବି ହେଇପାରେ, କାହାକୁ ସାହାଯ୍ୟ କରିପାରନ୍ତି, କାହାକୁ ଜ୍ଞାନ ମାଧ୍ୟମରେ, କାହାକୁ ଧନ ମାଧ୍ୟମରେ, କାହାକୁ କେଉଁ ବାଟରେ ଦେଇପାରିବେ। କିନ୍ତୁ ଯଦି ଆପଣ କିଛି ଫଳପ୍ରାପ୍ତିର ଇଚ୍ଛା ନଥିବ, ସମ୍ମାନ ପ୍ରାପ୍ତିର ଇଚ୍ଛା ନଥିବ, ତାହେଲେ ସେଟା କହନ୍ତି ଏ ପାପ ପୁଣ୍ୟ କର୍ମ ଭିତରେ ଆସେ ନାହିଁ। ସେଟା ନିଷ୍କାମ କର୍ମ ଭିତରେ ଆସିଯାଏ। ଆଉ ନିଷ୍କାମ କର୍ମ କରିବା ପାଇଁ କୃଷ୍ଣ ଅର୍ଜୁନକୁ କହିଛନ୍ତି। କ'ଣ କହିଛନ୍ତି? କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ, ମା କର୍ମ ଫଳ ହେତୁର୍ଭୂ ମା ସଙ୍ଗୋସ୍ତ୍ୱ କର୍ମଣି। କର୍ମର କରିବାର ତୋର ଅଧିକାର, ତୁ କର। କୃଷ୍ଣ କେଉଁଠୁ କହିଲେ ଏଇଟା? ଆପଣ ଦେଖନ୍ତୁ, ଯଜୁର୍ବେଦର ଆପଣଙ୍କର 40 ଅଧ୍ୟାୟର ପ୍ରଥମ ମନ୍ତ୍ର ଦେଖନ୍ତୁ। ଈଶାବାସ୍ୟମ୍ ଇଦಂ ସର୍ବଂ ଯତ୍ କିଞ୍ଚ ଜଗତ୍ୟାಂ ଜଗତ୍ ତେନ ତ୍ୟକ୍ତେନ ଭୁଞ୍ଜିଥା ମା ଗୃଧଃ କସ୍ୟଚିଦ୍ ଧନମ୍ କୁର୍ୱନ୍ନେବ କର୍ମାଣି ଜିଜୀବିଷେଃ ଶତଂ ସମା ଏବଂ ତ୍ୱୟି ନାନ୍ୟତୋ ନ କର୍ମ ଲିପ୍ୟତେ ନରେ। ଏଇ ଦ୍ୱିତୀୟ ମନ୍ତ୍ରଟା, ଦ୍ୱିତୀୟ ମନ୍ତ୍ରର ସାରଟା ଆପଣଙ୍କର ସଂସାର ଭିତରେ କେମିତି ରହିବେ, କ'ଣ କରିବାର ଅଛି, କେଉଁ କର୍ମ କଲେ ଆପଣ ବଞ୍ଚିଯିବେ, କେଉଁ କର୍ମଟା କେମିତି କଲେ ବଞ୍ଚିଯିବେ, କେଉଁ କର୍ମ ବାନ୍ଧିବ, ଏଇ ଯେଉଁ ସାଂଖ୍ୟ ଦର୍ଶନର ଯେଉଁ ସାର କଥାଟି ଯଜୁର୍ବେଦରୁ ଆସିଛି। ଆଉ ସେଇ କଥାଟା ସାଂଖ୍ୟ ଦର୍ଶନ ପୁରୁଣା, ଆଉ କୃଷ୍ଣଙ୍କର ଭଗବତ ଗୀତାଟା ପର। ମନେ ରଖିଥାନ୍ତୁ, ଏ କପିଲ ହେଉଛନ୍ତି ବହୁତ ପ୍ରାଚୀନ ଋଷି, ସାଂଖ୍ୟକାର, ବହୁତ ପ୍ରାଚୀନ, ବହୁତ ପ୍ରାଚୀନ। ୟାଙ୍କର ପ୍ରଶଂସା ବହୁତ ଋଷି ପରମ୍ପରା କରିଛନ୍ତି ସମସ୍ତେ, ଏତିକି ପ୍ରାଚୀନ ସାଂଖ୍ୟ। ତ ସାଂଖ୍ୟ ଆପଣ ଗୀତାରେ ସାଂଖ୍ୟର ଗୋଟେ ଗୋଟେ ଅଧ୍ୟାୟ ଚାଲିଛି ଗୀତାରେ, ଯତ୍ ସାଂଖ୍ୟ ଚ ଯୋଗ। ଯୋଗ ଆଉ ସାଂଖ୍ୟ ଗୋଟେ ବୋଲି ବୋଲିଛନ୍ତି କୃଷ୍ଣଜୀ। ଯିଏ ସାଂଖ୍ୟ ଜାଣିନି, ସେ ଯୋଗ ଜାଣିବନି। ଯେ ଯୋଗ ଜାଣିছে, ସାଂଖ୍ୟ ନ ଜାଣିଲେ ପାରିବ ନାହିଁ। ତେଣୁ ଆମେ ଯେଉଁ କଥା କହୁଥିଲେ, ଏ ସଂସାର ଭିତରେ ଦୁଃଖ ଲଭିବ କେମିତି? ପରମାତ୍ମାଙ୍କର ଆଦେଶ ପାଳନ କଲେ ଯାଇକିରି। ଏଥିପାଇଁ ଏଠି କ'ଣ କହିଲେ ସେ? ଯେଉଁ କଥାଟି କୃଷ୍ଣ ମାନେ ବେଦରେ କୁହାଯାଇଛି, ଯେଉଁ କଥାଟି କୃଷ୍ଣଜୀ କହିଲେ ଆମକୁ, ସେଇ କଥାଟି ଋଷି କପିଲ କହିଲେ ଗୋଟେ ଛୋଟିଆ ଦୁଇଟା ପଦ ଭିତରେ, ଜ୍ଞାନାନ ମୁକ୍ତି, ଜ୍ଞାନାନ ମୁକ୍ତି। ଆପଣ ମୁକ୍ତି କେଉଁଠୁ ହେବ? ଆପଣ ଖାଉଛନ୍ତି ବୋଲି ହେବ ନାହିଁ, ଉପାସ ରହୁଛନ୍ତି ବୋଲି ହେବ ନାହିଁ, ପୂଜା କରୁଛନ୍ତି ହେବ ନାହିଁ, ଯଜ୍ଞ କରୁଛନ୍ତି ବୋଲି ମୁକ୍ତି ହେବ ନାହିଁ। ଆପଣ ଯାହା ବି କରୁଛନ୍ତି, ସେଥିରେ ଜ୍ଞାନ ଅର୍ଜନ ପାଇଁ ଯଦି କରୁଛନ୍ତି ତ ମିଳିବ। ଜ୍ଞାନ ପାଇଲେ ମୁକ୍ତି ହେବ। ଆଉ ଏଇଟା କେମିତି ପ୍ରମାଣ ହେବ? କୃଷ୍ଣଙ୍କର କଥା ଆମେ ଯିବା। ସେଠି କୃଷ୍ଣଜୀ କହିଲେ, ଯଥେଧାଂସି ସମିଧଗ୍ନି ଜ୍ଞାନାଗ୍ନି ସର୍ବକର୍ମାଣି ଭସ୍ମସାତ୍ କୁରୁତେ। ଯଥେଧାଂସି ସମୁଧାଗ୍ନି ଭସ୍ମସାତ୍ କୁରୁତେ ଅର୍ଜୁନ, ଜ୍ଞାନାଗ୍ନି ସର୍ବକର୍ମାଣି ଭସ୍ମସାତ୍ କୁରୁତେ ତଥା। ହେ ଅର୍ଜୁନ, ସଂସାର ଭିତରେ ତୁମେ ଯଜ୍ଞ କରୁଛ? ହଁ, କରୁଛ। ସମିଧ ଦେଉଛ? ଦେଉଛୁ। ଆଉ କିଛି ସାକଲ୍ୟ ଦେଉଛ? ଦେଉଛ। ଘିଅ ଦେଉଛ? ଦେଉଛ। କ'ଣ ହୁଏ ସେଟା? ଅଗ୍ନିରେ ଜଳିଯାଏ। ହଁ, ସଂସାର ଭିତରେ ହୋମ କଲେ ଅଗ୍ନି ଉଦ୍ଦୀପ୍ତ ହେଇଯାଏ, ଆଉ ଉଦ୍ଦୀପ୍ତ ହେଇକରି ସବୁ ସମିଧ, ଚରୁ ଆଉ ଘୃତ ଇତ୍ୟାଦି ଜଳିଯାଏ। ଯେମିତି ଜଳିଯାଏ, ତୁମେ ଯଦି ସେମିତି ଜ୍ଞାନ ପାଇଯିବ, ପବିତ୍ର ଜ୍ଞାନ, ଈଶ୍ୱର ଦେଇଥିବା ଜ୍ଞାନ, ବୈଦିକ ଜ୍ଞାନ, ବେଦ ଜ୍ଞାନ, ସନାତନ ଜ୍ଞାନ, ଆତ୍ମିକ ଜ୍ଞାନ, ପରମାତ୍ମାଙ୍କ ସମ୍ବନ୍ଧୀୟ ଜ୍ଞାନ, ପ୍ରକୃତି ସମ୍ବନ୍ଧୀୟ ଜ୍ଞାନ ଯଦି ମିଳିଯିବ ଯେ ପ୍ରକୃତିରେ ପ୍ରକୃତିଟା ଜଡ଼ ଅଟେ। ତ ଆସିବା ବର୍ତ୍ତମାନ ସାଂଖ୍ୟ ଦର୍ଶନକୁ, ସେଇଟା ଆପଣ ବୁଝନ୍ତୁ। ଜ୍ଞାନର ପ୍ରଶଂସା କରିଛନ୍ତି କୃଷ୍ଣଜୀ ଯେ ଯେମିତି ଆପଣ ସମିଧକୁ ଅଗ୍ନି ଭସ୍ମସାତ କରେ, ସେମିତି ଜ୍ଞାନ ହେଲେ ଆପଣ ନିଜର ଜ୍ଞାନ ବଳରେ ନିଜର ସଞ୍ଚିତ କର୍ମକୁ ଦଗ୍ଧୀଭୂତ କରିଦେବେ, ଆଉ ପବିତ୍ର ହେଲା ପରେ ମୁକ୍ତି ମିଳିଯିବ। ଯେତେବେଳେ ଯେ ଆପଣ ନିଜର ଜ୍ଞାନ ଦ୍ୱାରା କର୍ମର ଏଇ ସଞ୍ଚିତ କର୍ମ ସଂସ୍କାରକୁ ଜାଳି ପାରୁନାହାନ୍ତି, ତେତେବେଳେ ଯାଏ ସେ ସଂସ୍କାର ଅନୁସାରେ ଯେଉଁ ବି ଫଳ ମିଳିବ ଆପଣଙ୍କୁ, ସୁଖରେ ସୁଖ, ଦୁଃଖରେ ଦୁଃଖ। ଆଉ ସୁଖ ଦୁଃଖ ଫଳ ପାଇଁ ଆପଣ ଶରୀର ନେବାକୁ ପଡ଼ିବ। ବିନା ଶରୀରରେ ସୁଖ ଦୁଃଖ ଭୋଗ କରାଯାଇପାରେ ନାହିଁ। କାହିଁ? ଶରୀର ନଥିଲେ ଜୀବାତ୍ମା ଦେଖିପାରେ ନାହିଁ। ଶରୀର ନଥିଲେ, ଯେହେତୁ ଅତି ଅଣୁ ଅଟେ କହିଲି ମୁଁ, ତେଣୁ କିଛି କରିପାରେ ନାହିଁ। ହାତଟେ ଥିଲେ କରେ, ଗୋଡ଼ଟେ ଥିଲେ କରେ, ଆଖିଟେ ଥିଲେ ଦେଖେ, ନାକଟେ ଥିଲେ ଶୁଙ୍ଘେ, ମୁହଁଟେ ଥିଲେ ଖାଏ, କାନଟେ ଥିଲେ ଶୁଣେ। ତେଣୁ ଯେତେବେଳେ ଅତି ଛୋଟ ଜିନିଷଟେ ସେ, ତା ପାଇଁ ଗୋଟେ ପରିବେଶ ଦରକାର, ତା ପାଇଁ କାମ କରିବାର ଗୋଟେ ସାଧନ ଦରକାର। ତେଣୁ ଶରୀରଟା ଗୋଟେ ସାଧନ, ଅର୍ଥାତ୍ ଗୋଟେ କାମ କରିବାର ପାଇଁ ଗୋଟେ ପୁରା ଶକ୍ତିବାଲା ସାଧନ। ଯେମିତି ଏଠି ରକ୍ତ ଅଛି, ମାଂସ ଅଛି, ମଜ୍ଜା ଅଛି, ବିଭିନ୍ନ ପ୍ରକାର ସ୍ନାୟୁ ଅଛନ୍ତି, ବିଭିନ୍ନ ଅଛି, କୋଷ ଗୁଡ଼ିକ ଅଛନ୍ତି, ମସଲ ଅଛି, ବ୍ୟବସ୍ଥିତ ଅଛି, ଈଶ୍ୱର ବନେଇଛନ୍ତି ଏଇଟା। ଏ ଜୀବାତ୍ମାର କାମ କରିବା ପାଇଁ ଶରୀର ଏଟାକୁ ବନେଇଛନ୍ତି ଈଶ୍ୱର ବ୍ୟବସ୍ଥିତ। ଜୀବାତ୍ମା ପଶିଗଲେ ଜୀବାତ୍ମାର ଯେଉଁ ଅଣୁ, ସେ ତାର ଯେଉଁ ଆତ୍ମିକ ଜ୍ଞାନ ଶକ୍ତିରେ ଏଇଟା ଚାର୍ଜ ହେଇଯିବ। ଚାର୍ଜ ହେଲେ ଏମାନେ ସବ ତାଙ୍କର ଇଚ୍ଛା, ଈଶ୍ୱର ଆତ୍ମାର ଗୋଟେ ସ୍ୱାଭାବିକ ପବିତ୍ର ଇଚ୍ଛା ହେଉଛି ଇଚ୍ଛା। ଆତ୍ମା ଇଚ୍ଛା କଲା, ଆଖି ଖୋଲ, ଖୋଲିବ ଆଖି। ଆଖିର କାମ ନାହିଁ। ଆପଣ କହିବେ, ମାଇକ୍ଟା ମୁଁ ଉଠେଇବି, ଉଠିଲା। ମାଇକ୍ କହିବ କି ନାହିଁ, ଉଠେଇ ପାରିବୁ ନାହିଁ? କହିବ। ମୁଁ କହିଲି ବହି ଧରିବି, ଧରିଲେ। ଦେଖୁন, ଇଚ୍ଛା ମାତ୍ରକେ ମୁଁ ଏମିତି ଦେଖିଲି, ଏମିତି ଦେଖିଲି, ଏମିତି କଲି, ସେମିତି କଲି, ବସିଲି, ଉଠିଲି, ଖାଇଲି, ପିଇଲି, ଶୋଇଲି, ଆସିଲି ନାହିଁ, ଗଲି ନାହିଁ, ମୁଁ ଶୋଇ ପଡ଼ିଲି, ମୋର ଇଚ୍ଛା। ଇଚ୍ଛାରେ ହେଉଛି। ଆଉ ଇଚ୍ଛା କିଏ କରୁଛି? କାହାର ଗୁଣ ଅଛି? ମନର ଇଚ୍ଛା ବୋଲି ଶକ୍ତି ନାହିଁ, ବୁଦ୍ଧିର ଇଚ୍ଛା ବୋଲି ଶକ୍ତି ନାହିଁ, ଶରୀରର ଇଚ୍ଛା ବୋଲି ଶକ୍ତି ନାହିଁ, ହାତ ଗୋଡ଼ ଆଖିର ଇଚ୍ଛା ବୋଲି ତାର ପାଖରେ ଗୁଣ ନାହିଁ। ଯାହାର ଯେମିତି ଗୁଣ ସେ କରିବ। ତ ଆତ୍ମାର ଗୋଟେ ଗୁଣ ଅଛି, ଇଚ୍ଛା। ହେଇ ଜାଗାକୁ ମୁଁ ଯିବିନି, ମୋତେ ଗାଲି ଦିଅନ୍ତି ବୋଇଲେ ଆପଣ ଦେଶ ଅଛି ଏଠି। ଏଇଟା କାନ କି ଗୋଡ଼ ମନା କରିବନି ଆପଣ ହେଠିକି ଯା ନାହିଁ ବୋଲି। ଆତ୍ମା କହିବ କି ହେଠିକି ଯା ନାହିଁ। ତେଣୁ ଆପଣଙ୍କର ଯାହା କିଛି କରାହେଉଛି, ଆମ ଯେତେ ଭାବୁଛୁ, ଯାହା କରୁଛୁ, ଯାହା ଖାଉଛୁ, ଯେମିତି କରୁଛୁ, ଏ କେହି ଦୋଷୀ ନୁହନ୍ତି, ଆମେ ସ୍ୱୟଂ ଦୋଷୀ। ଆମେ ସ୍ୱୟଂ ଆତ୍ମା ଭାବିକିରି ଇଚ୍ଛା ଆପଣଙ୍କର। ଆଚ୍ଛା, ଯଦି ଆପଣ ଦେଖନ୍ତୁ, ମହାଭାରତରେ ଗୋଟେ ଶ୍ଲୋକ ଅଛି। ଦୁର୍ଯ୍ୟୋଧନକୁ ଜଣେ ପଚାରିଲା, କାହିଁ ଏତେ ପାପ କରୁଛୁ? ତୋର ଭାଇ ତ ଏତେ ପୁଣ୍ୟବାନ ଅଛି। ସେ କହିଲେ କ'ଣ? ଆପଣ ଉତ୍ତର ତ ଜାଣିଛନ୍ତି। ଜାନାମି ଧର୍ମମ୍ ନଚ ମେ ପ୍ରବୃତ୍ତି, ଜାନାମି ଅଧର୍ମମ୍ ନଚ ମେ ନିବୃତ୍ତି, ତୟା ହୃଷିକେଶ ଯଥା ନିଯୋକ୍ଷ୍ୟସି ତଥା କରୋମି। ହେ ହୃଷିକେଶ, ଆପଣ ଯେମିତି ମୋତେ ଚଳାଉଛନ୍ତି, ଡ୍ରାଇଭର ତ ଆପଣ। ଭଗବାନ ମୋର ଜୀବନର ଡ୍ରାଇଭର। ତ ଡ୍ରାଇଭର ଯୁଆଡ଼େ ଗାଡ଼ିଟା ନେଲା, ମୁଁ କାହିଁ କରିବି? ମୋତେ ତ ଏଇଟା ଡ୍ରାଇଭର ନେଲା, ତୁ ଯୁଧିଷ୍ଠିର ସବୁ ଧନ ସମ୍ପତ୍ତି ଲୁଟି ଆଣ, ଲୁଟିଲି। ଦ୍ରୌପଦୀକୁ ଏମିତି ବିଭିନ୍ନ ଖରାପ ବ୍ୟବହାର କର, କଲି। ମୋର କି ଦୋଷ ହେ ଭାଇ? ମୁଁ ତ ଧର୍ମ ପଢ଼ିଛି, ଗୁରୁ ମୋତେ ପଢ଼େଇଛନ୍ତି, ଜାଣିଛି, କିନ୍ତୁ ମୋର ତ ଧର୍ମ ଆଡ଼କୁ ମନ ଯାଉନାହିଁ। ଅଧର୍ମ ବି ଜାଣିଛି ଖରାପଟା ବୋଲି, କିନ୍ତୁ ମୁଁ ଅଧର୍ମ ଆଡ଼େ ଯାଉଛି କାହିଁକି? ମୋତେ ଈଶ୍ୱର ଯେମିତି କରିଲେ ମୁଁ ହେମିତି କଲି ନା, ମୋର କି ଦୋଷ? ଆଚ୍ଛା, ହେଲେ ଆଜ୍ଞା, ଯଦି ଯୁଧିଷ୍ଠିରଙ୍କର ଏ ଦୁର୍ଯ୍ୟୋଧନ କଥାଟା ଆପଣ ଯଦି ବିଶ୍ୱାସ କରୁଛନ୍ତି, ମହାଭାରତର ଏଇ ଶ୍ଲୋକଟା ଯଦି ପୁରା ବିଶ୍ୱାସ କରିବେ, ବର୍ତ୍ତମାନ ଦୁନିଆର ଲୋକ ସମସ୍ତେ ବିଶ୍ୱାସ କରୁଛନ୍ତି ଏଇଟାକୁ। କାହିଁ, ମହାଭାରତରେ ଲେଖା ହେଇଛି ଆଉ ବ୍ୟାସଦେବ ଲେଖିଛନ୍ତି। ତେଣୁ ଭଗବାନ ତ ସବୁ କରାଉଛନ୍ତି ଆମକୁ, ଆମେ କ'ଣ କରିବା? ତେଣୁ ଆପଣ ମଦଭାଟିକୁ ଗଲେ, କହିଲେ କ'ଣ ପିଇବେ? ମଦ ପିଇବି। କାହିଁ ପିଇବ? ଭଗବାନ କହୁଛନ୍ତି, ଆଉ କ'ଣ କରିବି ମୁଁ? ଆପଣ ଭାଙ୍ଗ ଖାଇଲେ, ଅପୁ କହିଲେ, ଯାହା କଲେ, ବାଟରେ ଆକ୍ସିଡେଣ୍ଟ ହେଲା, ଏ କଲା, କ'ଣ ହେଲା? ଏଇଟା ଭଗବାନ କରାଇଲେ। ତାହେଲେ ଭଗବାନ ଯଦି ଏତକ କରେଇଲେ, ତାହେଲେ ଦୋଷଟା କାହାର ହେବ ଆଜ୍ଞା? ମୁଁ କହିଲି, ଏ ଗାଈଟା ଠିଆ ହେଇଛି, ମାରିଦେବୁ ଯା। ଆପଣ ଯାଇକିରି ମୋର କଥାରେ ମାରିଦେଲେ। ଆଜ୍ଞା, ଆପଣ ଯଦି ସେଟା ଫରେଷ୍ଟର ବାଲାକୁ କହିଦେବେ କି କାହାକୁ କହିଦେବେ, ତ ପୋଲିସ ବାନ୍ଧିକିରି ନେଲା, ହେଲେ ଆପଣ କ'ଣ କହିବେ? ଆଜ୍ଞା ତ କହିଲେ ଆଜ୍ଞା ବେଲେ ଆପଣ ପାର ହେବେ କି ମୁଁ ପାର ହେବି କୁହନ୍ତୁ? କାହାକୁ ବାନ୍ଧି ନେବ? ଆପଣଙ୍କୁ ବାନ୍ଧି ନେବ, ମୋତେ ବି ବାନ୍ଧି ନେବ। କ'ଣ ପାଇଁ? ମୁଁ ଆଦେଶ ଦେଇଛି, ଆପଣ କାମ କରିଛନ୍ତି। ତ ଆଦେଶ ଯିଏ ଦେଲା ସେ ବି ବନ୍ଧାଯାଏ, ଯିଏ କାମ ତାର ଭୁଲ ଆଦେଶଟାକୁ ମାନିଛି ସେ ବି କରା। ଆପଣଙ୍କୁ ଜଣେ କିଏ ଯଦି ମାରିବାକୁ ଚେଷ୍ଟା କରିବ, ତାହେଲେ ପୋଲିସକୁ ଗଲେ ଯିଏ ମାରିବାକୁ ଚେଷ୍ଟା କରିବ ତାକୁ ପୋଲିସ ବାନ୍ଧିବ। କ'ଣ ପାଇଁ? କ'ଣ ପାଇଁ ବାନ୍ଧିବ? ସେ ଭୁଲ କାମ କରିଛି। ଆଉ ଆପଣ ଯଦି କାହାକୁ ସେମିତି କାମ କରାଇବାକୁ କହିଛନ୍ତି, ହେଲେ ସେ କହିଦେବ, ଆଜ୍ଞା, ଇଏ ଆଜ୍ଞା ତ କହିଲେ ଆଜ୍ଞା, ମୁଁ କାଁ କରିବି ବୋଲେ ଆପଣଙ୍କୁ ବି ଧରି ନେଉଛି। କ'ଣ ପାଇଁ? ତାହେଲେ ଏଇ ଦୁର୍ଯ୍ୟୋଧନର ଯେତେ ପାପ କିଏ ଭୋଗ କରିଥାନ୍ତେ? ଈଶ୍ୱର। ହେଲେ ଦୁର୍ଯ୍ୟୋଧନର ଗୋଡ଼ ଭାଙ୍ଗିଲା କ'ଣ ପାଇଁ? ସେ କ'ଣ ପାଇଁ ଅସହାୟ ଭାବରେ ମଲା? ପାପ ତ ଦେଖିଲେ ସାଙ୍ଗେ ସାଙ୍ଗେ ଫଳିଲା, ଜୀବନରେ ମରିବା ଆଗରୁ ଫଳିଲା। 100 ଭାଇ ଭିତରୁ ସବୁ ମଲେ, ଗୋଟେ ଖାଲି ବଞ୍ଚିଲା ଯୁଯୁତ୍ସୁ, ଆଉ ବାକି ସବୁ ଖତମ ହେଇଗଲେ। ତାହେଲେ ଏ ପାପଟା ଦୁର୍ଯ୍ୟୋଧନ ସାମ୍ନାରେ ହେଲା କାହିଁକି? ଏଟା ତ ସବୁ ଈଶ୍ୱରଙ୍କ ପାଖକୁ ଯାଇଥାନ୍ତା। ଆଉ ସେ ଯଦି କୃଷ୍ଣଙ୍କୁ ଭଗବାନ ମାନୁଥିଲେ, ତ ସବୁ କୃଷ୍ଣ ଭୋଗ କରିଥାନ୍ତେ। ଏ ଦୁର୍ଯ୍ୟୋଧନ ବଂଶଟା କାହିଁ ନଷ୍ଟ ହେଲା? ତ ଏ ଶ୍ଲୋକଟା ଆପଣ ସେମିତି ବୁଝିବେ ନାହିଁ। ଅର୍ଥାତ୍ ଏଇଟା ଈଶ୍ୱର ବାଣୀ ନୁହେଁ। ଈଶ୍ୱର ଏମିତି କେବେ ବି କରେଇବେନି ଯେ ଆପଣ ମଦ ଖାଆନ୍ତୁ, ମାଂସ ଖାଆନ୍ତୁ, ଅମକା କରନ୍ତୁ, ଅନ୍ୟାୟ କରନ୍ତୁ, ଯଜ୍ଞକୁ ଛାଡ଼ି ଦିଅନ୍ତୁ, ସତ୍ସଙ୍ଗ ଛାଡ଼ି ଦିଅନ୍ତୁ, ସକାଳୁ ଉଠିବେ ନାହିଁ, 10ଟାରେ ଉଠିବେ ଆଉ ସାଙ୍ଗେ ସାଙ୍ଗେ ଉଠିଲା ପରେ ଗରମ ଗରମ ଚା ପିଇଦେବେ, ଆପଣଙ୍କର ଗ୍ୟାସ୍ ହେବ ନାହିଁ କହିବେ। ନାହିଁ, ଗ୍ୟାସ୍ ହେବ ନାହିଁ, ସୁଗର ହେବ ନାହିଁ, ଜୋର ଚିନି ଜୋର ମିଠା ଖାଆନ୍ତୁ କହିବେ। ବୋଲେ ଆପଣ ଯଦି କହିବେ, ଭଗବାନ ତ କହିଛନ୍ତି, କରିଦେବା, କିଛି ହେବନି ଗ୍ୟାସ୍ ଆଉ କିଛି ସୁଗର ହେବନି। ଆଉ ଆପଣ ତେଲିଆ ତେଲିଆ ଜିନିଷ ବହୁତ ଛାଣିକିରି ଖାଇବେ, କୋଲେଷ୍ଟ୍ରଲ୍ ବଢ଼ିବନି, ବିପି ବଢ଼ିବ ନାହିଁ, ଭଗବାନ କହିଛନ୍ତି କେଉଁ ଶ୍ଲୋକରେ ଯଦି ହେଲେ କହିଦେବେ, ତାହେଲେ ଦୋଷଟା ଆପଣଙ୍କୁ କ'ଣ ପାଇଁ ଲାଗିବ? ରୋଗ ତ ଆପଣଙ୍କର ହେବ ନାହିଁ, ଭଗବାନଙ୍କୁ ହେବାର କଥା। କାହିଁ ତାଙ୍କର କଥା ଅନୁସାରେ ଆପଣ କରିଛନ୍ତି? ଏମିତି ସଂସାର ହେଇଛି ଆଜ୍ଞା? ହେଇ ନାହିଁ। ମତଲବ ଏ ଶ୍ଲୋକ ମିଥ୍ୟା ଅଟେ, ଏଇଟା କାଳ୍ପନିକ ଅଛି। ନିଜକୁ ବଞ୍ଚେଇବା ପାଇଁ କିଏ ଗୋଟେ ଯୋଡ଼ି ଦେଇଛି। ମହାଭାରତରେ ଏଇଟା ବ୍ୟାସଦେବ ଲେଖିନାହାନ୍ତି।। ପରେ ଆମର ସବୁ ସୁବିଧାବାଦୀ ଲୋକ ତାଙ୍କର ସୁବିଧାକୁ ବଞ୍ଚେଇବା ପାଇଁ, ସେମାନେ ସଂସାର ଭିତରେ ମୁହଁ ଦେଖାଇବା ପାଇଁ, ଭୁଲ କରୁଥିବା ଲୋକଟା ତାମାନେ ତ୍ରାହି ପାଇଯିବା ବୋଲି ଗୋଟେ ଆଳ ଦେଖାଇବା ପାଇଁ, ଦେଖ ଶାସ୍ତ୍ରରେ ଲେଖା ହେଇଛି, ମୁଁ କ'ଣ କରିବି, ଏ ସଂସାର ଭିତରେ ଯାହା ହେଉଛି ଈଶ୍ୱର ଯାହା କରାଉଛନ୍ତି ବୋଲି କରୁଛୁ, ଆମର ତ କିଛି ଦୋଷ ନାହିଁ, ୟା କହିକିରି ପାର ହେଇଯିବା ପାଇଁ ଏଇଟା ବନେଇ ଦେଇଛନ୍ତି। ବ୍ୟାସଦେବ ଭଳିଆ ଗୋଟେ ବ୍ରହ୍ମଜ୍ଞାନୀ, ଯେ ଈଶ୍ୱର ସାକ୍ଷାତକାର କରିଥିଲେ, ଯିଏ ଭଗବତ ଗୀତା ଲେଖିଛନ୍ତି, ଯାହା ପାଖରେ ବହୁତ ଜ୍ଞାନ ଥିଲା ଏବଂ ଆପଣ ବ୍ରହ୍ମାସ୍ତ୍ରକୁ ବି ଯିଏ ମାନେ ବନ୍ଦ କରିଦେଇ ପାରୁଥିଲେ, ଏମିତି ଶକ୍ତି ଥିଲା। ସେ ବହୁତ ଉଚ୍ଚକୋଟୀର ବୈଜ୍ଞାନିକ ଥିଲେ, ବହୁତ ଜ୍ଞାନୀ, ଈଶ୍ୱର ଦ୍ରଷ୍ଟା ଥିଲେ, ଆଗ ପଛେ ଜାଣୁଥିଲେ। ଦେଖିଲେ ଯେ ଗୋଟେ ଶକ୍ତି ଦେଇଦେଲେ ଯେ ଅନ୍ୟ ଦେଇକିରି ମହାଭାରତ ଯୁଦ୍ଧ ସଞ୍ଜୟକୁ ଯେମିତି ଭାବରେ ଦେଇଥିଲେ ଗୋଟେ ଜ୍ଞାନଚକ୍ଷୁ, କେତେ ଦୂର ଦେଖିଲେ ସେ। ତ ଏଇ ଯେଉଁ ଟେଲିଭିଜନ ସିଷ୍ଟମ୍, ଏଇ ଯେଉଁ ଟିଭି ସିଷ୍ଟମ୍ ଯେମିତି ଆପଣ ଦେଖୁଛନ୍ତି ଆଜି, ସେତେବେଳେ ସେମିତି କେମିତି ବୈଜ୍ଞାନିକ କେମିତି ତିଆରି କରିଦେଇଥିଲେ? ତାଙ୍କର ଆଖିରେ ଫିଟିଂ ହେଇଥିଲା, ଆଖିରେ ଟିଭି ଫିଟିଂ ହେଇଛି, ଦେଖୁଛନ୍ତି ସବୁ। କେମିତି ଟିଭି ଆଜ୍ଞା, କେମିତି କ୍ୟାମେରା, ଦେଖନ୍ତୁ କେତେ ଦୂରଟା ତାମାନେ ଟ୍ରାନ୍ସମିଟ୍ କରି ଆସୁଛି। କିଏ ରେଡ଼ିଓ ଆକ୍ଟିଭିଟି, କିଏ ଟିଭି ଆକ୍ଟିଭିଟି। ତ ଆମେ ଆସିବା ପ୍ରସଙ୍ଗକୁ। ପରମ ପିତା ପରମାତ୍ମାଙ୍କୁ ଜାଣିବାକୁ ପଡ଼ିବ, ଏ ସର୍ଟକଟ୍। ଆଉ ଆପଣ ନିଜର ଆତ୍ମାକୁ ଜାଣିବାର ଅଛି ଯେ ଆପଣଙ୍କର ସ୍ୱାଭାବିକ ଶକ୍ତି ଅଳ୍ପ। ଇଚ୍ଛା, ଦ୍ୱେଷ, ପ୍ରଯତ୍ନ, ସୁଖ, ଦୁଃଖ, ଏଟା ଆପଣଙ୍କର ନିଜର ସ୍ୱାଭାବିକ ଅନୁଭୂତିରେ ହୁଏ। ଶରୀର ଥିଲେ ଏସବୁ ହୁଏ। ଶରୀର ଚାଲିଗଲେ ଇଚ୍ଛା ଇତ୍ୟାଦି ଆପଣ ଥିଲେ ବି କାମ କରିପାରିବେନି। ଆପଣ ଶରୀର ଚାଲିଗଲା, ସେ ଆକ୍ସିଡେଣ୍ଟ ହେଉ କି ଜୀବନ ଚାଲିଗଲା, ଆୟୁଷ ପଳେଇଗଲା, ଆପଣ ପଳେଇଗଲେ, ଶରୀର ଛାଡ଼ିକିରି ପଳେଇଲେ, ସେତେବେଳେ ଆପଣ ଇଚ୍ଛା କରିବେ ଯେ ନାଇଁ, ମୋତେ ଗୋଟେ ରଜା ଘରେ ଜନ୍ମ ଦିଅ, ଆଉ ଆପଣ ରଜା ଘରକୁ ଯାଇପାରିବେନି। ମୋତେ ଗୋଟେ ବ୍ରାହ୍ମଣ ଘରେ, ବଡ଼ ଜ୍ଞାନୀ ଘରେ ଜନ୍ମ ଦିଅ, ଆପଣ ସେଠିକି ଯାଇପାରିବେନି। ଆପଣ ସେତେବେଳେ ଇଚ୍ଛା କାମ କରିବନି। ଆପଣ କ'ଣ ହେବେ ଶରୀର ଛାଡ଼ିଦେଲା ପରେ? ଜୀବାତ୍ମା ଯେତେବେଳେ ଶରୀର ଛାଡ଼ିଦିଏ, ତାର ସମସ୍ତ ନୈସର୍ଗିକ ଶକ୍ତି ଗୁଡ଼ିକ ଯେହେତୁ ଶରୀରରେ ଥିଲା ପରେ, ସାଧନ ଥିଲା ପରେ ମଜବୁତ କାମ କଲା, କାମ କରିବାର ସାଧନ ଥିଲା। ଆପଣ ହତ୍ୟା କରିଥାନ୍ତେ ଖଣ୍ଡାରେ, ଖଣ୍ଡା ନାହିଁ, ତେଣୁ ଆଙ୍ଠିରେ ହତ୍ୟା କରିବେ, ହେବ ନାହିଁ, ହେଇପାରିଲାନି। ତେଣୁ ବର୍ତ୍ତମାନ ଶରୀର ସାଧନ ନାହିଁ, ତେଣୁ ସେ ଆଖିରେ ଆଉ ଦେଖିପାରେ ନାହିଁ। ଆଖିଟା ନାହିଁ, ଦର୍ଶନ ଶକ୍ତିଟା ଅଛି କିନ୍ତୁ କାମ କରୁନି। ତାର ଏଇଟା ନାହିଁ, ଯନ୍ତ୍ରଟା ନାହିଁ। ଶକ୍ତିଟା ଅଛି, ଯନ୍ତ୍ର ନାହିଁ। କଥା ବୁଝିଲେ ତ? ଆପଣ ଏ ବିଦ୍ୟୁତ ଶକ୍ତିଟା ଥାନ୍ତା, ପଙ୍ଖା ନଥାନ୍ତା। କହିବେ ପଙ୍ଖା ଚଲ, ବିଦ୍ୟୁତ ଶକ୍ତି କଟିଯାଇଛି, କାମ କରିବ ଆଜ୍ଞା? ତ ଆପଣଙ୍କର ସେମିତି ଭାବରେ ସଂସାର ଭିତରେ ତ୍ୟାଗ କଲାବେଳେ ଜୀବାତ୍ମା ଥାଏ, ତାର ଶକ୍ତି ବି ଥାଏ, କିନ୍ତୁ ଶକ୍ତିଟା ଶରୀରହୀନ ହେଲେ ଶକ୍ତି ଏକଦମ ନ୍ୟୁନ ହେଇଯାଏ। ନ୍ୟୁନ ହୁଏ ବୋଲି ସେ ଚାଲିପାରେନି, ଯାଇପାରେନି, ଉଡ଼ିପାରେନି, ବୁଲିପାରେନି, ସ୍ଥିର ହେଇକିରି ପଡ଼ି ରହେ ସେଇଠି। ତ ପରମାତ୍ମା ଯମ ମାଧ୍ୟମରେ ନିଅନ୍ତି। ଆଉ ସେ ଯମକୁ କୁହାଯାଇଛି ଯମି ଉପରମେ। ଯିଏ ସାରା ସୃଷ୍ଟିକୁ ଆୟତ୍ତ କରୁଛନ୍ତି, ନିୟନ୍ତ୍ରଣ କରୁଛନ୍ତି, ସେ ପରମାତ୍ମା ଶକ୍ତିକୁ ଯମ କୁହାଯାଇଛି ବେଦରେ। ଆଉ ଯମକୁ ନିଅନ୍ତି କେଉଁଠି? ଯମାଲୟ ନିଅନ୍ତି। ତ ଯମାଲୟକୁ କେଉଁଠି ବେଦରେ କ'ଣ କୁହାଯାଇଛି? ବାୟୁର ଆଳୟ ଯେତେ ଅଛି, ଅନ୍ତରିକ୍ଷ ଇତ୍ୟାଦି, ସେଇଟା ହେଉଛି ଯମାଳୟ। ତ ବାୟୁର ମାଧ୍ୟମରେ ଯାଏ ଆଉ ଈଶ୍ୱର ଶକ୍ତିରେ ଯାଏ। ଈଶ୍ୱର ଯେହେତୁ ସବୁଠି ଅଛନ୍ତି, ଏକା ସାଙ୍ଗେ ଭାରତର କୋଟିଏ ଜୀବାତ୍ମା ଆଜି ଶରୀର ଛାଡ଼ିଲେ, ସେ କୋଟିଏ ଜୀବାତ୍ମାକୁ ଈଶ୍ୱର ନେଇକରି ଯାଆନ୍ତି। ଆଉ କେଉଁଠି ଦେବେ? କେଉଁ ଧାନ ଗଛରେ, କେଉଁ ଫଳ ଗଛରେ, କେଉଁ ପତ୍ର ଗଛରେ, କେଉଁ ପାଣିରେ, କେଉଁଠି ଦେବେ? ଆଉ ଯାହା ପାଖକୁ ପଠାଇବାକୁ ଚାହିଁବେ, ଧରନ୍ତୁ ସେ ଆତ୍ମା ଆପଣଙ୍କର ଶରୀରକୁ ଆସିବାର ଅଛି, ହେଲେ ଏମିତି ବ୍ୟବସ୍ଥା କରିବେ ଯେ ସେଇ ଜାଗାର ପାଣି ଆପଣ ପିଇବେ, ଜୀବାତ୍ମା ଆପଣ ପାଖରେ ସେ ଖାଦ୍ୟ ବାଟରେ ଆସିବ, ଶରୀର ଭିତରେ ରହିବ। ଆଉ ଯେଉଁଦିନ ସନ୍ତାନ କରିବାର ଅଛି, ସେଇଦିନ ଆପଣଙ୍କର ଅନ୍ୟ ଶରୀରକୁ ଯିବ। ଏଇଟା ଈଶ୍ୱରଙ୍କର କଣ୍ଟ୍ରୋଲରେ ଥାଏ, କାହା ଦେହରେ କେଉଁ ଜୀବାତ୍ମା ଯିବ। ଆପଣ ଆଶ୍ଚର୍ଯ୍ୟ ଲାଗୁଥିବ, ଏରେ ଏଡ଼େ ଏଡ଼େ ସୃଷ୍ଟିରେ ବେଙ୍ଗା, ଆମର ବିଭିନ୍ନ କୀଟ ପତଙ୍ଗ, ସାପ, ବିଛୁ, ବାଘ, ଭାଲୁ କରୋଡ଼ କରୋଡ଼ ଅଛନ୍ତି। ଭଗବାନ ସମସ୍ତଙ୍କର ଜୀବାତ୍ମାକୁ ନେଇକରି କେତେବେଳେ କାହାକୁ କେଉଁ ଖାଦ୍ୟ ମାଧ୍ୟମରେ ଦେଉଛନ୍ତି। ଅନ୍ନ ମାଧ୍ୟମରେ ଆସେ, ଫଳ, ମୂଳ, ପାଣି ଇତ୍ୟାଦି ଯେଉଁଟା ଖାଉଛନ୍ତି ତା ଭିତରେ ଆସେ। ଖାଦ୍ୟରୁ ରସ ହୁଏ, ରସରୁ ରକ୍ତ, ରକ୍ତରୁ ଆପଣଙ୍କର ଶକ୍ତି ହୁଏ। ସେ ଶକ୍ତିରେ ପୁରୁଷ ଦେହରେ ସେ ଜୀବାତ୍ମା ଥାଏ ଆଉ ପୁରୁଷ ଦେହରେ ଥିବା ଜୀବାତ୍ମା ନାରୀ ଦେହକୁ ଯାଏ। ଜୀବାତ୍ମା ତ ସବୁବେଳେ ପୁରୁଷ ଦେହରେ ଥାଏ, ନାରୀ ଦେହକୁ ପ୍ରଥମେ ଜୀବାତ୍ମା ନଥାଏ, ପୁରୁଷ ଦେହରେ ଥାଏ। ତ ପୁରୁଷ ଦେହରୁ ନାରୀ ଦେହକୁ ଯାଏ। ଏ ହେଉଛି ବ୍ୟବସ୍ଥା ବର୍ତ୍ତମାନର। ଏଇଟାକୁ ଆପଣ ଜାଣିଲେ ଏ ସଂସାରର ବ୍ୟବସ୍ଥା କେତେ ଉଚ୍ଚ କୋଟିର ଆଉ କାହା ନିୟନ୍ତ୍ରଣରେ ଆସୁଛନ୍ତି। ଆଜ୍ଞା, ଏତେ କଥା ଆପଣ ଯଦି ବୁଝିଯିବେ, ଚିନ୍ତନ କରିବେ, ହେଲେ ସେ କର୍ତ୍ତାକୁ ଆପଣ ଖୋଜିବେ ନାହିଁ? ସବୁ ନିୟନ୍ତ୍ରଣ ତାଙ୍କର। ଆପଣ ଯାହା ଯାହା କରୁଛନ୍ତି, ଯାହା ଯାହା ଭାବୁଛନ୍ତି, ଯାହା ଯାହା ଚିନ୍ତା କରୁଛନ୍ତି, ଶରୀର, ମନ ଆଉ ବୁଦ୍ଧି, ବାଣୀ ଭିତରେ ଯାହା କରୁଛନ୍ତି, ସବୁ ସବୁବେଳେ ରେକର୍ଡ଼ ହୋଇକରି ଜାଣୁଛନ୍ତି ସେ। କିଛି ଗୋଟେ ସାମାନ୍ୟଟେ ବି ମିସ୍ କରୁନାହାନ୍ତି ପରମପିତା ପରମାତ୍ମା। ତ ଏମିତି ଭାବରେ ପରମପିତା ପରମାତ୍ମା ଯଦି ମିସ୍ କରୁନାହାନ୍ତି, ତାହେଲେ ଈଶ୍ୱର ଆପଣ କରିଥିବା ଭୁଲଟା ଆଜ୍ଞାକୁ ଦେଇଦେବେ, ଆଜ୍ଞା କରିଥିବା ଭଲଟା ଆପଣଙ୍କୁ ଦେଇପାରିବେ? ଆଜ୍ଞା, ଆପଣ ଜୀବନ ସାରା ପୁଣ୍ୟ କରିଛନ୍ତି, ବହୁତ ଲୋକର ଉପକାର କରିଛନ୍ତି, ଆପଣ ଏତେ ପରିଶ୍ରମ କରିଛନ୍ତି, ଆପଣଙ୍କର ଫଳରୁ ଟିକେ କାଟିଦେବେ କି? କାଟିପାରିବେ? ଯଦି କାଟି ଦିଅନ୍ତେ, ଭୁଲ କରୁଥିବା ଲୋକକୁ ଭଲ ଆଉ ଭଲ କରୁଥିବା ଲୋକକୁ ଭୁଲ ଫଳ ଯଦି ଦେଇଦେବେ, ଯେମିତି ସଂସାର ଭିତରେ ବର୍ତ୍ତମାନ ଓକିଲ ରାତି ବିଭିନ୍ନ ବିଭିନ୍ନ କଚେରୀରେ ବିଭିନ୍ନ ପ୍ରକାର ଓକିଲମାନଙ୍କର ମାଧ୍ୟମରେ ଜଜ୍ ବି ଭ୍ରମିତ ହେଇକରି ବେଳେବେଳେ ଭୁଲ ନିଷ୍ପତ୍ତି ନେଉଛନ୍ତି, ଆଉ ନିର୍ଦ୍ଦୋଷ ବି ଦଣ୍ଡ ପାଉଛି, ଆଉ ଦୋଷୀ ଲୋକ ମଧ୍ୟ ଛାଡ଼ିଆ ହେଇଯାଉଛନ୍ତି। ଏଇ ଯେଉଁ ସଂସାରରେ ଘଟୁଛି, ଏଇଟା ଈଶ୍ୱର ଦରବାରରେ ହୁଏ ନାହିଁ। ତ ଦେହରେ ଅନ୍ଧେର ନାହିଁ ଯେମିତି କହନ୍ତି, ଈଶ୍ୱର ଦରବାରରେ ଅନ୍ଧାର ନାହିଁ, ସେଠି ସ୍ୱଚ୍ଛ ପବିତ୍ରତା ଅଛି। ତ ଈଶ୍ୱରଙ୍କର ଏତେ ଅଛି, ସେଥିପାଇଁ କୁହାଯାଇଛି ଯେ ପରମପିତା ପରମାତ୍ମାର ନ୍ୟାୟ ବ୍ୟବସ୍ଥାକୁ ଆପଣ ଡରିବାର ଅଛି, ଆପଣ ଜାଣିବାର ଅଛି। ଆପଣ କ'ଣ କେମିତି ଜାଣିପାରିବେ ଯେ ଆପଣ କ'ଣ ହେବେ ଭବିଷ୍ୟତରେ? କ'ଣ ଜାଣିପାରିବେ ଆପଣ? ଆଜି ଜାଣିପାରିବେ କି ନାହିଁ ଭବିଷ୍ୟତରେ କ'ଣ ହେବେ ବୋଲି? ବର୍ତ୍ତମାନ ସ୍ଥିତି କ'ଣ ଅଛି, ଆପଣ କ'ଣ ହେବାକୁ ଯାଉଛନ୍ତି, ଆପଣ ଜାଣିପାରିବେ। ଏଇ ଦର୍ଶନ ପଢ଼ିଲେ ଜାଣିପାରିବେ। ଆଉ ସାମାନ୍ୟ ଭାବରେ ସୂଚନା ମୁଁ ଦେଉଛି ଆପଣ। ସାତ୍ୱିକ ଦେବତ୍ୱମ୍ ଯାଆନ୍ତି, ଯେଉଁମାନେ ସାତ୍ୱିକ ଭାବାପନ୍ନ। ଶ୍ରୀକୃଷ୍ଣ ସାତ୍ୱିକର ଗୁଣକର୍ମ ବ୍ୟବସ୍ଥା କରିଛନ୍ତି ଶ୍ରୀମଦ୍ ଭଗବତରେ। କିଏ ସାତ୍ୱିକ? ଯିଏ ଜ୍ଞାନୀ, ଯାହାର ପ୍ରତି ଜ୍ଞାନ ପ୍ରତି ଶ୍ରଦ୍ଧା ଅଛି, ଯାହାର ଲୋଲୁପତା ନାହିଁ, ଯେଉଁମାନଙ୍କର ସ୍ୱାର୍ଥ ନାହିଁ, ଯେଉଁମାନଙ୍କର କ୍ରୋଧ ନାହିଁ, ଯେଉଁମାନଙ୍କର ମୋହ ନାହିଁ, ଯେଉଁମାନେ ଅଯଥାରେ ଅନ୍ୟମାନଙ୍କୁ କ୍ରୋଧ କରନ୍ତିନି, ହିଂସା କରନ୍ତିନି, ଚୋରି କରନ୍ତିନି, କୌଣସି ପ୍ରକାର ଅନ୍ୟାୟ କରନ୍ତି ନାହିଁ, ଶ୍ରଦ୍ଧାରେ କରନ୍ତି, ଜାଣିକିରି କରନ୍ତି, ଦେଖେଇବା ପାଇଁ ନାହିଁ, ବଢ଼ିବା ପାଇଁ ନାହିଁ, ଅହଙ୍କାର ପାଇଁ ନାହିଁ, ସମ୍ମାନ ନେବା ପାଇଁ ନାହିଁ, କିଛି ପାଇବା ଆଶାରେ ନାହିଁ, ସ୍ୱାଭାବିକ ଭାବରେ ତାଙ୍କର ସ୍ୱାଭାବିକ ଗୁଣ ହେଉଛି ସେମିତି କରିବାର, ଏମାନେ ସାତ୍ୱିକ। ଯେଉଁମାନଙ୍କ ପାଖରେ ଟିକେ ଅହଙ୍କାର ଅଛି, ମୋତେ ଟିକେ ଲୋକେ ଭଲ ପାଆନ୍ତେ, ମୋତେ ସମ୍ମାନ ଦିଅନ୍ତେ, ମୋତେ ଲୋକେ ପ୍ରଶଂସା କରନ୍ତେ, ମୁଁ ବଢ଼ିଆ କଲି ବୋଲି ବାହ ବାହ ଦିଅନ୍ତେ, ଫୁଲମାଳା ଦିଅନ୍ତେ, ମୋତେ ପୁରସ୍କାର ଦିଅନ୍ତେ, ମୋତେ ଡାକିକିରି ସମସ୍ତଙ୍କ ସାମ୍ନାରେ ସମ୍ମାନିତ କରନ୍ତେ, ଏମିତି ଭାବନା ଦେଇକିରି ଯିଏ ଯାହା କରେ, ରାଜସିକ ଲୋକଟା ସେ ରାଜସିକ। ଆଉ ଯେଉଁମାନେ ସମ୍ପୂର୍ଣ୍ଣ ଭାବରେ କିଛି ଯାହା କହିଲେ ବି ଶୁଣିବାର ଲାଗି ନା ନାହିଁ, ତାଙ୍କ କାନ ବନ୍ଦ, ଆଖି ଅନ୍ଧା ଗାଁଟ କପୁରା କହନ୍ତି ତାକୁ। ଆଖି ଥାଉଛି, ଦେଖୁଛନ୍ତି ସଂସାର କେଣ, ଭଲଟା ଶୁଣୁଛନ୍ତି କାନରେ, କିନ୍ତୁ କାନ ବନ୍ଦ, ଆଖି ବନ୍ଦ, ଦେଖିକିରି ନ ଦେଖିଲା ପରି ପଳାଉଛନ୍ତି, କାନରେ ଶୁଣିଲେ ନ ଶୁଣିଲା ପରି, ଏ ତାମସିକ ସ୍ତର। ସବୁବେଳେ ମଜା ମଜଲିସ୍, ଖାଇବା, ଶୋଇବା, ଆଉ ବେଶୀକରି ନିଦ୍ରା, ଆଳସ୍ୟ, ଅବିଦ୍ୟାରେ ତାଙ୍କର ସମୟ ଯାଉଛି। କେଉଁଠି ମଜା ହେବ, ତାମସା ହେବ, ମନୋରଞ୍ଜନ ହେବ, ଏ ହେବ, ସମୟ ନଷ୍ଟ ହେବ, ଏଇଥିରେ ସମୟ ଗଲା। ଜ୍ଞାନ ବିଜ୍ଞାନ ଚର୍ଚ୍ଚା, ଆତ୍ମାର କଲ୍ୟାଣ, ମୁକ୍ତି। ତ ସଂସାର ଭିତରେ ଚାରିଟା ଜିନିଷ ଦୁର୍ଲଭ ଅଛି। ଗୋଟେ ହେଉଛି ବୈରାଗ୍ୟ। ସଂସାର ଭିତରେ ନାଚ ଦେଖି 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 ଆପଣ ଯଦି ବିରକ୍ତ ହେଇନାହାନ୍ତି, ନାଚ ଯାଉଥିବେ, ଦେଖୁଥିବେ। ତେଣୁ ସଂସାରର ଯେଉଁ ନାଟକ ଲୀଳା ଚାଲିଛି, ଏ ଲୀଳାଟା ଚାଲୁଥିବ ଏମିତି, ସୃଷ୍ଟି ଚାଲିଥିବ 432 କୋଟି। ଏଇଟା 196,853,126 ବର୍ଷ ହେଇଛି, ଆହୁରି ଅଧା ବାକି ଅଛି ସୃଷ୍ଟି ପ୍ରଳୟ ହେବା ପାଇଁ। ଏ ବ୍ୟବସ୍ଥା ଅଥର୍ବବେଦରେ ବ୍ୟବସ୍ଥା ଅଛି କେତେ ବର୍ଷ ରହିବ। ତ ଯେମିତି ଦିବସରେ ଆପଣଙ୍କର 24 ଘଣ୍ଟା ଦେଖୁଛନ୍ତି, ସେମିତି ସୃଷ୍ଟିରେ 432 କୋଟି ରହିବ। ଆଉ ରାତ୍ରି ଯେମିତି ହେବ ବ୍ରହ୍ମରାତ୍ରି, ଏଇଟା ବ୍ରହ୍ମ ଦିବସ ଚାଲିଛି, ବ୍ରହ୍ମଙ୍କର ଦିବସ। ଏଇଟା ମନୁଷ୍ୟ ବର୍ଷର 432 କୋଟି, ବ୍ରହ୍ମଙ୍କ ପାଇଁ ଗୋଟେ ଦିନ। ମନୁଷ୍ୟ ପାଇଁ 432 କୋଟି, ବ୍ରହ୍ମଙ୍କ ପାଇଁ ଏକ ଦିନ। ଆଉ ମନୁଷ୍ୟ ପାଇଁ 432 କୋଟି ରାତି, ମନୁଷ୍ୟ ବର୍ଷରେ 432 କୋଟି ବର୍ଷ ରାତ୍ରି, ଆଉ ବ୍ରହ୍ମଙ୍କ ପାଇଁ ଏକ ରାତ୍ରି। ତ ବ୍ରହ୍ମଙ୍କର ଗୋଟେ ରାତ୍ରି ଆଉ ଗୋଟେ ଦିନ ଆଉ ଗୋଟେ ରାତ୍ରି, ସୃଷ୍ଟି ଆଉ ପ୍ରଳୟ ହେଇଯାଏ। ବ୍ରହ୍ମଙ୍କର ଗୋଟେ ଦିନ ହେଲେ ଏଇଟା ହେଉଛି କେତେ, କେଉଁ ପ୍ରହର? ମଧ୍ୟାହ୍ନ ହେଇକିରି ଦ୍ୱିପହର ଟିକେ ଆରମ୍ଭ ହେଇଛି। ଆପଣ ସଂକଳ୍ପ ବେଳେ ପଢ଼ୁଥିବେ, ଆପଣ ସଂକଳ୍ପର ଶବ୍ଦଟା ଦେଖୁଥିବେ ବୈଦିକ ସଂକଳ୍ପ ଯଜ୍ଞରେ। ଏଠି କୁହାଯାଏ କି ବ୍ରହ୍ମ ଦିବସର ଏତିକି ତମ ଏତେ ଏକ ବୃନ୍ଦ 96,853,126 ବର୍ଷର ଏମିତି ମଧ୍ୟାହ୍ନ ବେଳର ଟିକେ ଅପରାହ୍ନ ଆରମ୍ଭ ହେଇଛି କୁହାଯାଏ ବ୍ରହ୍ମ ଦିବସର। ତ ଏମିତି ବ୍ରହ୍ମ ଦିବସ ସଂକଳ୍ପରେ କୁହାଯାଏ, ସମସ୍ତେ ସବୁଦିନ ପଢ଼ୁଛନ୍ତି, ଯଜ୍ଞ କରିବା ଆଗରୁ ଏଇଟା ପଢ଼ାଯାଏ, କିନ୍ତୁ କେହି ବୁଝିପାରୁନାହାନ୍ତି ଯେ ସୃଷ୍ଟିଟା କେତେ ଦିନ ଗଲାଣି। ଏ ଅବିବେକତା, ଏ ଅଜ୍ଞାନତା। ଜ୍ଞାନର ରୁଚି ହେଲେ ଆପଣ ଜାଣିବେ ଯେ ଆରେ, ଏତେ ଥର ହେଲାଣି ସୃଷ୍ଟି ବୋଲେ ମୁଁ କେତେ ଥର ଜନ୍ମିଥିବି? ତ ଆପଣ କୋଟି କୋଟି ଥର ଜନ୍ମିଲେଣି। ଆପଣଙ୍କର ପରମାୟୁ ଯଦି 100 ବର୍ଷ ହେଲେ, 196 କୋଟିରେ ଆପଣ ଭାଗ କରିଦିଅନ୍ତୁ, 100 ବର୍ଷ କେତେ ଥର ଜନ୍ମ ହେଲା? ଯଦି ମଣିଷ ହିସାବରେ ଜନ୍ମୁଥିବେ ଆପଣମାନେ, ହେଲେ 196 କୋଟି 8,53,126 ବର୍ଷ। ହେଲେ ବର୍ତ୍ତମାନ ମଣିଷ ହିସାବରେ 100 100 ବର୍ଷ, 120 ବର୍ଷ। କେଛୁଆ ଜନ୍ମିଥିଲେ 300 ବର୍ଷ ହେଇଥିବ। 300ରେ ଭାଗ କରନ୍ତୁ ଯଦି କେଛୁଆ ହେଇଥିବ ବୋଲେ। କୁକୁର ହେଇଥିଲେ 12 ବର୍ଷ ହେଇଥିବ। 12 ବର୍ଷରେ ହିସାବ କରନ୍ତୁ କେତେ ଥର ଜନ୍ମିଥିବେ କୁକୁର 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 ହେଇକିରି। ଆଉ ମନୁଷ୍ୟ ହିସାବରେ 100, 120, 300 ବର୍ଷ, 400 ବର୍ଷ ଅଧିକ ପରମାୟୁ ମଣିଷର। ବେଶୀ ସେ ବେଶୀ ବର୍ଷ 400 ବର୍ଷ। ଆଉ ଯଦି ଅଧିକ ଅଧିକ କିଏ କହୁଛନ୍ତି 700 ବର୍ଷ, କିଏ 600 ଯାଇ ବଞ୍ଚିଛି ବୋଲି ଗୋଟେ ଗୋଟେ ବୁଢ଼ା ଦେଖାଉଛନ୍ତି ହାଡ଼ କଙ୍କାଳ ହେଇକିରି। ସେମିତି ହେଇପାରିଲେ ଆପଣ 600, 700 ବି ବଞ୍ଚୁଛନ୍ତି। ବିଭିନ୍ନ ପ୍ରକାର ସଂଯମ କରିକିରି, ପ୍ରାଣାୟାମ କରିକିରି, ଔଷଧ ଦ୍ୱାରା କେତେ ବି ବଞ୍ଚୁଥିବେ। ଆମର ବେଦ କହୁଛନ୍ତି 400 ବର୍ଷ ବଞ୍ଚିବାର ମଣିଷର ପରମାୟୁ ହେଇପାରେ, ଯଦି ତା'ର ଭଲ ପ୍ରାଣାୟାମ, ଭଲ ଖାଦ୍ୟ, ଈଶ୍ୱର ନିୟମ, ଯଜ୍ଞ, ଏ ବେଦ ବ୍ୟବସ୍ଥାରେ ଯଦି ସେ ଚଳିବ, ତାହେଲେ 400 ବର୍ଷ। ଋଷି ଦୟାନନ୍ଦ କ'ଣ କହୁଥିଲେ? ମୁଁ 400 ବର୍ଷ ବଞ୍ଚିକିରି ଦେଖେଇବି ବୋଲି। ତାଙ୍କୁ 18 ଥର ବିଷ ଦିଆଗଲା। ଆଉ 18 ଥର ମାନେ 17 ଥର ଯାଏ ମଲେ ନାହିଁ ସେ, ଏତେ ବଡ଼ ବ୍ରହ୍ମଚାରୀ ଥିଲେ। 18 ନମ୍ବରରେ ପାରଦ ଦିଆଗଲା, କାଚ ଗୁଣ୍ଡ ଦିଆଗଲା, ଆଉ ସେଥିରେ ଏମିତି ବିଷ ବି, ହଳାହଳ ବିଷ ଦିଆଗଲା। ଯେଉଁ ବିଷଟା ଡ୍ରପେ ପାଇଲେ ଆପଣ ତତ୍କ୍ଷଣାତ୍ ମରିବାର କଥା, ଋଷି ଦୟାନନ୍ଦ ମାସେରୁ ଅଧିକ ବଞ୍ଚିଥିଲେ ସେତକ ନେଇକରି। ତ କେମିତି ବ୍ରହ୍ମଚାରୀ ହେଇଛନ୍ତି, କେମିତି ପ୍ରାଣାୟାମ ବାଲା। ତେଣୁ ପ୍ରାଣାୟାମ ଦ୍ୱାରା, ପ୍ରାଣାୟାମରେ କୁହାହେଇଛି, ଏଠି ଲେଖା ହେଇଛି ଦେଖିବେ, ପ୍ରାଣାୟାମ ଦୋହେର ଦୋଷାନ। ଆପଣ ଯେତେ ଦୋଷ ଅଛି ଆଖିରେ, କାନରେ, ଶରୀରରେ, ମନରେ, ଯେଉଁ ଯେଉଁ ସିଷ୍ଟମ୍ ଅଛି, ଫୁସଫୁସ, ଅମକା ସମକା, ଯେଉଁ ସିଷ୍ଟମ୍ରେ ଯେଉଁ ଦୋଷ ଅଛି, ପ୍ରାଣାୟାମେ ଦହେର ଦୋଷାନ। ଶରୀର, ମନ, ବୁଦ୍ଧିରେ ଯେତେ ଦୋଷ ଅଛି ସବ ସଫା ହେଇଯାଏ। ପ୍ରାଣାୟାମରେ ଖାଲି ଶରୀରର ଦୋଷ ସଫା ହୁଏନି। ପ୍ରାଣାୟାମେ ଦହେର ଦୋଷାନ। ଦୋଷ ବୋଇଲେ ଯେତେ ଦୋଷ ଅଛି, ଶରୀର ଦୋଷ ଅଛି। କର୍ମ କେଉଁଠି କରାଯାଏ? ଶରୀର, ମନ, ବାଣୀ। ତେଣୁ ଦୋଷ କେତେଟା? 10ଟା। ଶରୀରର କେତେଟା? ଚାରି। ମନର କେତେଟା? ତିନି। ବାଣୀର କେତେଟା? ତିନି। ତେଣୁ ଶରୀରର ଯେଉଁ ଦୋଷ ଚାରିଟା ଅଛି, ଅଦତ୍ତାନ ଉପାଦାନମ ନାଇଁ, ପରଦ୍ରବ୍ୟ ସବିଧାନମ, ମନସା ନଷ୍ଟ ଚିନ୍ତନମ, ବିତତା ଅଭିନିବିଶ୍ଚ ମନସା ତ୍ରିବିଧମ ଶ୍ରୁତମ। ମନର ତିନିଟା ପାପ। ଭଲକରି ବୁଝିଯାଆନ୍ତୁ, ଏଇଟା ବିବେକ କଥା। ବିବେକ କେମିତି ଉଦୟ ହେବ ଆପଣ ଜାଣନ୍ତୁ, ମନକୁ ବୁଝନ୍ତୁ, ମନ କ'ଣ ପାପ କରେ। ପାପ କରେ, କ'ଣ କରେ ଜାଣିଲେ ତ ଆମେ ବନ୍ଦ କରିବା ଯେ। ତେଣୁ ପରଦ୍ରବ୍ୟ ସବିଧାନମ, ସଂସାର ଭିତରେ ଯେଉଁ ଜିନିଷ ଆପଣଙ୍କର ନୁହେଁ, ଈଶ୍ୱର ଆପଣଙ୍କୁ ଦେଇନାହାନ୍ତି, ଘର, ଜମି, ଯାହା ବି ଯାହା ଥିଲା, ତାକୁ ଲାଖି ପକାଇବା, ଲୋଲୁପ୍ତା, ଲୋଭ କରିବା। ପରଦ୍ରବ୍ୟ ସବିଧାନମ ବୋଲେ ପରଦ୍ରବ୍ୟରେ ଆଖି ପକାଇବା ଯେ ଓହ, ବଢ଼ିଆ ହେଇଛି, ମୋତେ ମିଳିଯାନ୍ତା କି, ମୁଁ ନେଇପାରତି କି, ଏମିତି। ଆପଣଙ୍କର ନୁହେଁ, ଯଦି ମିଳିଲା ନାହିଁ ଭାବୁଛନ୍ତି। ଆଉ ମନସା ନଷ୍ଟ ଚିନ୍ତନମ, ମନେ ମନେ ଭାବିବେ, ଆଚ୍ଛା ଦେଲା ନାହିଁ, ବର୍ବାଦ କରିଦେବି ତାକୁ। ଇଏ ମୋର କଥା ମାନିଲା ନାହିଁ, ବର୍ବାଦ କରିଦେବି ତାକୁ। ଆପଣ ଦେଖୁଛନ୍ତି ଲୋକେ କ'ଣ କରୁଛନ୍ତି। ଆପଣ ଯିଏ ଚାହୁଁଛନ୍ତି, ଯଦି ନ କଲା ତାକୁ ବର୍ବାଦ କରୁଛନ୍ତି। ଆପଣ ଦେଖିବେ ରାସ୍ତାରେ ଲୋକ ଯାଉଛନ୍ତି, ଏଠି ବଢ଼ିଆ ବଢ଼ିଆ ରାସ୍ତା କରିଛନ୍ତି। ଜଣେ ଥିବ ଯେ ରାସ୍ତାରେ ଲୋକ ଯାଉଛନ୍ତି, ର ଏଡ଼େ ଏଡ଼େ ବୁଲଡୋଜର ପକାଇଦେବି, କେମିତି ଯିବେ ଯେ। ଦେଖ, ନଷ୍ଟ ଚିନ୍ତନ। ମୋତେ ମାନିଲେନି, ମୁଁ ଭଗବାନ ଅଟେ ଏଠିକାର, ମୋତେ ମାନିଲେ ନାହିଁ। ସେଠି ରାସ୍ତାରେ ଯାଉଥିବେ, ନାଇଁ ସବୁ ବାହାର କରିଦିଅ ସେ ଖୁଣ୍ଟ ଖମ୍ବା ସବୁ, ଆଉ କେହି ଯାଇପାରିବେନି, ବୁଲିକିରି ଚାଲ ସମ୍ବଲପୁର ଏମିତି। ଆଉ ଗୋଟେ ଗୋଟେ ବୁଦ୍ଧି ତ ଦେଖୁଛନ୍ତି, ଆମର ଏଠି ବି ଘର କରିଛନ୍ତି ଲୋକ, ଅମାପ ସମ୍ପତ୍ତି ଅଛି, ଲୋକଙ୍କୁ ସୁଖରେ ରଖିବାକୁ ଦେଉନାହାନ୍ତି। ଆସିକିରି ଏଠି କୋଡ଼ିଦେଲେ ଯେ ଆମ ଘରେ ପାଣି ପଶୁଛି, ଏଠି ବଡ଼ ଗାତ। ଆଜ୍ଞା ଦେଖନ୍ତୁ, ମୁଁ ତାକୁ ଏଠି ଗଲେ ମୁଁ ନମସ୍କାର କରେ ନାହିଁ ତାକୁ। କାହାକୁ ନମସ୍କାର କରେ ନାହିଁ? ଅବୈଦିକ ଲୋକକୁ ମୁଁ ନମସ୍କାର କରେ ନାହିଁ। ଯିଏ ବେଦର ବିରୁଦ୍ଧରେ ଥାଏ ମୁଁ ନମସ୍କାର କରେ ନାହିଁ। ମୋର ଜାତକରେ ନାହିଁ ସେଟା। ମୁଁ ତ ଡିଓକୁ କରୁନଥିଲି, ମୋର ସାହେବକୁ କରୁନଥିଲି। ଯେଉଁମାନେ ଅବୈଦିକ ମୋତେ କହତେ, ତୁମ ଘରେ ଆମେ ଖାଇବୁ, ମାଂସ ଖାଇବୁ, ସ୍କୁଲରେ ଫଙ୍କସନ୍ ହେବ। ମୁଁ କହିଲି ମାଂସ ଦିଆହେବନି। ମୁଁ ଶାଗ ଭାତ କରିକି ଯେଉଁଟା ବି ଖାଇବେ, କ୍ଷୀରି ପୁରୀ ଯାହା ବି ହେବ ହେବ, ବଢ଼ିଆ ବଢ଼ିଆ ଜିନିଷ ଦିଆହେବ, 16-17 ପ୍ରକାର ପାଉଟି, ଯାହା ବି ବ୍ୟବସ୍ଥା ଅଛି କରିବା, କିନ୍ତୁ ମାଂସ ମାଛ ଦିଆହେବନି। ହେଲା ଆରେ ଏଇ ବାରିକଟା କେମିତି ହେବ? ମୋର କଥା ମାନିବେ ନାହିଁ, ରହ ଦେଖିବ ତାର ପେନସନ୍ କେମିତି ପାଇବ ଯେ, ତାର ଏଇଟା କେମିତି ପାଇବ। କିଛି କରିପାରିଲେ ନାହିଁ। ଏମିତି ବ୍ୟବସ୍ଥା ହେଲା ଯେ ରାତାରାତି ପେନସନ୍ ମିଳିଲା ମୋତେ ଆଣିକିରି ଘରେ ଅର୍ଡ଼ର। ମାନେ ମୋର କହିବାର ମାନେ ଏଇଟା ଅହଙ୍କାର ନାହିଁ। ଆମେ ଯଦି ଈଶ୍ୱର ପ୍ରତି ସମର୍ପିତ ହେଇକରି ନ୍ୟାୟ ବାଟରେ ଯିବା, କାହାକୁ ଅନ୍ୟାୟମାନଙ୍କୁ ଯଦି ନତମସ୍ତକ ହେବା ନାହିଁ ଆଜ୍ଞା, ଆପଣଙ୍କୁ କିଏ ସାହାଯ୍ୟ କରିବ ଆଜ୍ଞା? କିଏ କରିବ? ସଂସାରର ଲୋକ କେହି କରିବେ ନାହିଁ। ତ ଧର୍ମ ରକ୍ଷତି ରକ୍ଷିତ। ଶାସ୍ତ୍ରରେ ଈଶ୍ୱର କହୁଛନ୍ତି, ଯିଏ ମୋର ନିୟମକୁ ରକ୍ଷା କଲା, ଆମେ ତ ତାକୁ ରକ୍ଷା କରିବୁ। କାହାର କାମ ଏଇଟା? କୃଷ୍ଣ କହିଲେ ଅର୍ଜୁନକୁ, ଯୋଗକ୍ଷେମ ବହାମ୍ୟହମ୍। ଶ୍ରୀକୃଷ୍ଣ କହୁଥିଲେ ଅର୍ଜୁନକୁ, ତୁ ମୋର ଶରଣ ପଳେଇ ଆରେ, ତୁ କାହିଁ ଛନ୍ଦି ହେଉଛୁ? ଏଇଟା ହେବ, ସେଟା ହେବ, କ'ଣ ହେବ ମୁଁ ବୁଝିବି, ତୁ ମୋତେ ଶରଣ ପଶିଯା, ମୋତେ ଗୁରୁ କର। କୃଷ୍ଣ ଏଇ ଭାବରେ ଡାକିଲେ ତାକୁ, ସବୁ ଛାଡ଼ିଦେ, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଅହଂ ତ୍ୱାଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ। ବିନା ଚିନ୍ତାରେ ମୋର ଶରଣ ପଳେଇ ଆସ। ମୋତେ ବିଶ୍ୱାସ କର, ମୁଁ ଈଶ୍ୱର ସାକ୍ଷାତକାରୀ ମହାଯୋଗୀ ଶ୍ରୀକୃଷ୍ଣ, ଯୋଗେଶ୍ୱର ଶ୍ରୀକୃଷ୍ଣ ଅଟେ। ମୁଁ ତୋତେ ମୁଁ ସବୁ ପାପରୁ ମୁକ୍ତ କରିଦେବାର ସକ୍ଷମତା ରଖେ ମୁଁ। ଆପଣ ଯଦି ମହାନ ଗୁରୁ ବିଶ୍ୱାମିତ୍ରଙ୍କର ଯଦି ଶିଷ୍ୟ ହେଇଥାନ୍ତେ ଅର୍ଜୁନ, ଏଇ ଯେମିତି ଶ୍ରୀରାମଚନ୍ଦ୍ରଙ୍କୁ ଗୁରୁ କଲେ, ବିଶ୍ୱାମିତ୍ରଙ୍କୁ ଗୁରୁ କଲେ ଶ୍ରୀରାମଚନ୍ଦ୍ର, ଆଉ ଶ୍ରୀରାମଚନ୍ଦ୍ରକୁ କେଉଁଠିକି କେଉଁଠି ନେଇକରି ପହଞ୍ଚେଇଲେ। ଶ୍ରୀରାମଚନ୍ଦ୍ର ଭଗବାନ ହେଲେ କାହା ପାଇଁ? ଜନ୍ମରୁ ତ ଭଗବାନ ନଥିଲେ ସେ। କୃଷ୍ଣ ଭଳିଆ ତ କିଛି ଚମତ୍କାର ଦେଖାଉନଥିଲେ। ପରେ ଏତେ ଚମତ୍କାର କେମିତି ଦେଖିଲେ? ରାବଣ ଭଳିଆ ଗୋଟେ ଲୋକକୁ ମାରିଲେ। ବିଶ୍ୱାମିତ୍ର ଭଳିଆ ଗୁରୁ ପାଇଥିଲେ ସେ। ଯେତେ ବଳା ଅତି ବଳା ଯେମିତି ବିଦ୍ୟା ସବୁ ଦେଖୁଛନ୍ତି ଆପଣ ରାମାୟଣରେ, ଏ ଟେକ୍ନିକ୍ ଗୁଡ଼ିକ ବିଶ୍ୱାମିତ୍ର ପାଖରେ ଥିଲା। ସେ ବ୍ରାହ୍ମଣ, କ୍ଷତ୍ରିୟ ଥିଲେ, କିନ୍ତୁ ବ୍ରାହ୍ମଣତ୍ୱ ହେଇଥିଲେ, ବ୍ରହ୍ମ ହେଇଥିଲେ, ମାନେ ବ୍ରହ୍ମର୍ଷି ହେଇଥିଲେ ବୋଲି ସେ ନିଜର ହାତରେ ମାରି ପାରିଲେ ନାହିଁ କାହାକୁ। ନହେଲେ ରାବଣ ଭଳିଆ ସମସ୍ତଙ୍କୁ ମାରି ଦେଇଥାନ୍ତେ ନାକ ବ୍ରହ୍ମଦଣ୍ଡରେ। ରାଜା ଥିଲେ, ପରେ ବ୍ରହ୍ମର୍ଷି ହେଇଗଲେ ବଶିଷ୍ଠ ସହିତ ମିଶିକିରି। ପରେ ତାଙ୍କର ଯାହା ବି ହେଇଛି ତ ବ୍ରହ୍ମର୍ଷି ତପସ୍ୟା ଦ୍ୱାରା ହେଇଛନ୍ତି, ଏ ଜ୍ଞାନ ପ୍ରାପ୍ତ କରିଛନ୍ତି, ଏ ବିଦ୍ୟା ବି, ଏ ଟେକ୍ନିକ୍ ବି। ବଡ଼ ବୈଜ୍ଞାନିକ ଥିଲେ ସେ। ଏ ଯେତେ ଅସ୍ତ୍ରଶସ୍ତ୍ର ତାଙ୍କର ଥିଲା ସବୁ ଜ୍ଞାନ। ଆଉ 15 ବର୍ଷରେ ରାମ ଲକ୍ଷ୍ମଣକୁ ନେଇକିରି ବାଟରେ ବାଟରେ ସବୁ ବିଦ୍ୟା ଦେଲେ। ଆପଣ ରାମାୟଣ ଶୁଣିଛନ୍ତି ତ। ଗୋଟେ ସାଧାରଣ ଶିଷ୍ୟଟାକୁ ଭଗବାନ ବନେଇବାର ତାକତ କାହା ପାଖରେ ଥାଏ? ବ୍ରହ୍ମଜ୍ଞାନୀମାନଙ୍କର ପାଖରେ। ତ ମୁଁ ସେଇ କଥା କହୁଥିଲି, ଆପଣମାନେ ଅଳ୍ପ ଅଳ୍ପ, ଟିକେ ଟିକେ ପ୍ରାଣାୟାମ କରନ୍ତୁ। ପ୍ରାଣାୟାମ କଲେ ଆପଣଙ୍କର ଶରୀର, ମନ, ବୁଦ୍ଧିରେ ମଇଳା ଯେଉଁ ଅଛି, ଆପଣ ଶୁଦ୍ଧ ମନେ ରଖନ୍ତୁ। ଶୃଣ୍ୱନ୍ତୁ ଋଷି ଅମୃତସ୍ୟ ପୁତ୍ରା। ପରମାତ୍ମା କହୁଛନ୍ତି, ତୁମେ ଅମୃତ ଅଟ, ତୁମେ ମୋଟେ ମଇଳା ବାଲା ନୁହଁ, ଅଶୁଦ୍ଧ ନାହିଁ ତୁମର। କିନ୍ତୁ ତୁମେ ମଇଳା କାମ କରୁଛ, ସେଥିପାଇଁ ମଇଳା ମଇଳା ଲାଗୁଛି। ଆମେ ସଫା ଲୋକ ଆଜ୍ଞା। ମଳରେ ଯଦି ହାତ ଦେବା, କାଦୁଅରେ ଯଦି ହାତ ଦେବା, ଗନ୍ଧୁଥିବା ପୋକ ଜୋକରେ ଯଦି ହାତ ଦେବା, ଗନ୍ଧେଇବ କି ନାହିଁ ଏ ହାତଟା? ତ ଆତ୍ମାକୁ ଯଦି ଆମେ ଶରୀର ଦେଇଛନ୍ତି ଭଗବାନ, ଏ ଶରୀରକୁ ଯଦି ଖରାପ କାମରେ ଲଗେଇବା, ଏ ଶରୀର ହେଉଛି ମନ୍ଦିର, ଏଠି ଆତ୍ମା ବାସ କରୁଛନ୍ତି। ଆଉ ଆତ୍ମା ଭିତରେ ପରମାତ୍ମା ବି ଅଛନ୍ତି, ଭିତରେ ଆଉ ବାହାରେ ବି। ତ ଏ ଆମର ପବିତ୍ର ମନ୍ଦିର। ଏଟାକୁ ଯଦି ମନ୍ଦିର ବୋଲି ଭାବିବା, ଆମେ ଯେମିତି ସକାଳେ ଗାଧେଇକିରି ମନ୍ଦିରକୁ ଯାଉଛେ, ଦେଖୁଛେ ମଇଳା ହେଲେ ନିଜେ ସଫା କରିଦେଉଛେ, ପାଣି ନଥିଲେ ପାଣି ଆଣି ଦେଉଛେ, ଝାଡ଼ୁ ନଥିଲେ ଝାଡ଼ୁ କରିଦେଉଛେ, ଆଉ କେଡ଼େ ସୁନ୍ଦର ଭଲ କରି ସଫା କରିକିରି ପୂଜାପାଠ କରିକି ଯାଉଛେ। ଆମେ ତ ସେଠି ମଇଳା ଥିଲେ ସହିପାରିବା ନାହିଁ। ତ ସେଠି ଯେମିତି ଦେବତାକୁ ଦେଖିବା ପାଇଁ ଚାହୁଁଛେ, ସେମିତି ଏ ମନ୍ଦିର ଭିତରେ ଦେବତା ଅଛନ୍ତି। ଆମେ ସ୍ୱୟଂ ଯଦି ଦେବତାକୁ ଯାଉଛେ, ଏ ମନ୍ଦିରକୁ ମନ୍ଦିର କରି ଯଦି ଗଢ଼ି ତୋଳିବା, ତାହେଲେ କ'ଣ ହେବ? ଏଠି ଆଇଁଷ, ଅତ୍ୟାଚାର, ମିଛ, ଲୋଭ, ଅତ୍ୟାଚାର, ହତ୍ୟା, ଲୁଣ୍ଠନ, ଯେଉଁ ଖାଦ୍ୟ ଗୁଡ଼ା ଏଇଟାକୁ ଦୂଷିତ କରିବ, ଅପବିତ୍ର କରିବ, ଶରୀରକୁ ରୋଗଗ୍ରସ୍ତ କରିବ, ମନଟାକୁ ବିକୃତ କରିବ, କ୍ରୋଧ ଜନ୍ମେଇବ, ସେମିତି ଖାଦ୍ୟ ଧୀରେ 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 ବର୍ଷେ, 2 ବର୍ଷ, 5 ବର୍ଷ, 10 ବର୍ଷ ଟାର୍ଗେଟ୍ ପ୍ଲାନିଂ ଗୋଟେ କରିବେ, ବଜେଟ୍ ଯେ ମୋତେ ତ ଏକା ସାଙ୍ଗରେ ଏଇଟା ଛାଡ଼ି ପାରିବିନି। ମୁଁ ଏକା ସାଙ୍ଗେ ଚା ଛାଡ଼ି ପାରୁନାହିଁ, ଏକା ସାଙ୍ଗେ ଭାଙ୍ଗ ଛାଡ଼ି ପାରୁନାହିଁ, କିଏ ମଦ ଛାଡ଼ି ପାରୁନାହିଁ, କିଏ ମାଂସ ଛାଡ଼ି ପାରୁନାହିଁ, କିଏ ମିଛ କହିବା ଛାଡ଼ି ପାରୁନାହିଁ, କିଏ ରାଗିବା ଛାଡ଼ି ପାରୁନାହିଁ, କିଏ ଲୋଭ ଛାଡ଼ି ପାରୁ। ଠିକ୍ ଅଛି, କିଛି ନିରାଶ ହେବାର ନାହିଁ। ଅଳ୍ପ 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 ଅଳ୍ପ। ଶାସ୍ତ୍ର କହୁଛନ୍ତି, ଧର୍ମ ଶନୈ ସଞ୍ଚୁନୁୟାତ୍ ବଲ୍ମୀକମିବ ପୁତ୍ତିକା। ଏ ସଂସାର ଉଇ ଯେମିତି ଟିକେ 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 କରିକିରି କରନ୍ତି, ସେମିତି। ତ ଆସନ୍ତୁ, ସମୟ ଆଉ 5-7 ମିନିଟ୍ ନେବା ଆମେ, ବେଶୀ ନେବାନି। ଗୋଟେ ସୂତ୍ର ଆପଣ ଜାଣିଛନ୍ତି, ଦୁଃଖକୁ ନିର୍ମୂଳ କରିବା ପାଇଁ ଆତ୍ମା ସମର୍ଥ ଅଟେ। ଈଶ୍ୱର ସେତିକି ଶକ୍ତି ଦେଇଛନ୍ତି ଶରୀର, ମନ, ବୁଦ୍ଧିରେ। ଖାଲି ଟେକ୍ନିକ୍ଟା ହେଲା ପ୍ରାଣାୟାମ ଆରମ୍ଭ କରନ୍ତୁ, ପ୍ରାଣାୟାମ ସହିତ ଓମକାର। ଫାଷ୍ଟ ଟେକ୍ନିକ୍। ଏ ସଂସାର ଭିତରେ ଯଦି ଜିଣିବାକୁ ଚାହୁଁଛନ୍ତି ଇନ୍ଦ୍ରିୟକୁ, ମନକୁ, ତାହେଲେ ଦେଖନ୍ତୁ, ଆମେ ଗାଡ଼ି ଚାଲିବାକୁ ପ୍ରଥମେ ଷ୍ଟାର୍ଟ କଲେ ଆମର ଷ୍ଟିୟରିଂ ଆମ ବାଟରେ ନଥାଏ। ଆମେ କାହାକୁ ମଡ଼େଇ ଦେଉ, କାହାକୁ କ'ଣ କରୁ। କିନ୍ତୁ ଯେତେବେଳେ ମାସେ 2 ମାସ ପ୍ରାକ୍ଟିସ୍ କଲା ପରେ ସେଇ ଷ୍ଟିୟରିଂ ଆମ ବାଟରେ ବାଟରେ ଯାଏ। ପ୍ରଥମେ ପ୍ରଥମେ କହିବା, ନାହିଁ, ଗାଡ଼ିରେ ତ ମାଡ଼ିଦେଲା କହିଦେବା। ଗାଡ଼ି ମାଡ଼ିନି, ମୁଁ ମଡ଼େଇ ଦେଲି କହିବା। ତ ସେମିତି ଆମେ କହିବା, ମନଟା ମୋର ନିଜର ଇଚ୍ଛାରେ ଯାଉଛି, କିନ୍ତୁ ଆମେ ଚଳେଇ ଜାଣୁନାହିଁ। ଚଳେଇ ଶିଖିବା ଆମେ। ଆଉ ଚଳେଇ ଶିଖିବା ପାଇଁ କହୁଛି, କ'ଣ କଲେ ହେବ? ମନ ସତ୍ୟେନ ଶୁଦ୍ଧ୍ୟତି। ଯେଉଁଦିନ ଆପଣ ସତ୍ୟ ଜାଣିବେ, ସେଇଦିନଠୁ ସତ୍ୟକୁ ଗ୍ରହଣ କରନ୍ତୁ। ସତ୍ୟ ନ ଜାଣିଥିବା ଆଗରୁ ମିଛ ଜାଣିଛନ୍ତି, ମିଛକୁ ଜୋରରେ ଧରିଥାନ୍ତୁ, ଛାଡ଼ିବେନି। ଆପଣ ଭାବିଛନ୍ତି ଯେ ମିଛଟା ସତ ମୋର, ମିଛଟାକୁ ସତ ଭାବିଛନ୍ତି, ତାକୁ ଜବରଦସ୍ତ ଧରିଥାନ୍ତୁ। ଆପଣ ସେଟାକୁ ଛାଡ଼ିବେ ନାହିଁ। ଯେତେବେଳେ ଯାଏ ସତ ଜାଣିନାହାନ୍ତି, ମିଛଟାକୁ ଧରିଥାନ୍ତୁ। ଆପଣ ମାଇଣ୍ଡଟାକୁ ଫିକିଲ୍ କରିବେନି। କିନ୍ତୁ ସତ ଯେଉଁଦିନ ଜାଣିବେ, ମିଥ୍ୟାକୁ ତ୍ୟାଗ କରନ୍ତୁ। ଆପଣ ଯେଉଁଦିନ ଜାଣିଲେ ଯେ ଈଶ୍ୱର ସର୍ବବ୍ୟାପକ, ତ ଗୋଟେ ଜାଗାରେ ଥିବା ଈଶ୍ୱରଙ୍କୁ ଆପଣ ଗୋଟେ ଜାଗାରେ ଅଛନ୍ତି ବୋଲି ଭୁଲି ଯାଆନ୍ତୁ। ଈଶ୍ୱର ସବୁଠି ଅଛି। ଅର୍ଥାତ୍ ମୋ ଭିତରେ, ଆପଣ ଭିତରେ, ତା ଭିତରେ, ତା ଭିତରେ। ଧୀରେ ଧୀରେ ଚେଷ୍ଟା କରନ୍ତୁ। ମୋ ଭିତରେ ଅଛନ୍ତି ବୋଲେ ମୋ ପୁଅ ଭିତରେ ବି ଅଛନ୍ତି, ମୋ ମା ଭିତରେ ବି ଅଛନ୍ତି। ଧୀରେ ଧୀରେ ନିଜ ପରିବାର ଭିତରେ, ସମସ୍ତଙ୍କ ଭିତରେ ଈଶ୍ୱର ଅଛନ୍ତି ଭାବନ୍ତୁ। ତାପରେ ବାହାର ଦୁନିଆର ଲୋକ ଭିତରେ ଈଶ୍ୱର ଅଛନ୍ତି ଭାବନ୍ତୁ। ତାପରେ ପଶୁପକ୍ଷୀ, କୀଟ ପତଙ୍ଗ ଭିତରେ ଈଶ୍ୱର ଅଛନ୍ତି ଭାବନ୍ତୁ। ଧୀରେ ଧୀରେ ଆପଣ ନିଜର ପିଲାଙ୍କୁ ଭଲ ପାଆନ୍ତୁ, ପରିବାରକୁ ଭଲ ପାଆନ୍ତୁ, ସମାଜକୁ ଭଲ ପାଆନ୍ତୁ, ପଶୁପକ୍ଷୀ ଧୀରେ ଧୀରେ ଭଲ ପାଇଯିବେ। ସାରା ଦୁନିଆଟାରେ ଈଶ୍ୱର ଅଛନ୍ତି ବୋଇଲେ କାହାକୁ ମାରିବେନି ଆପଣ, ମାରିବା କମିଯିବ। ଆପଣ ନିଜକୁ ଅପମାନ କଲେ ଖରାପ ଲାଗୁଛି, ପୁଅକୁ ଅପମାନ କଲେ ତାକୁ ଖରାପ ଲାଗୁଛି, ସ୍ତ୍ରୀକୁ ଅପମାନ କଲେ ତାକୁ ଖରାପ ଲାଗୁଛି। ଆପଣ ଏହାକୁ ପହିଲେ ନିଜକୁ ଅପମାନ ନିଜେ କରନ୍ତୁ ନାହିଁ, ଅନ୍ୟମାନଙ୍କୁ ଅପମାନ କରନ୍ତୁ ନାହିଁ। ଧୀରେ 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 ଆପଣଙ୍କର ଅପମାନ କାହାକୁ କରିବେ ନାହିଁ, ବନ୍ଦ ହେଇଯିବ। ତ ଧୀରେ ଧୀରେ ଆପଣ କ୍ରୋଧ ଦେଖନ୍ତୁ, କ୍ରୋଧ ଲାଗୁଛି, ଆପଣ କ୍ରୋଧ ହେଲେ କେମିତି ହେଉଛନ୍ତି, ଧଇଁ ସଇଁ ହେଉଛନ୍ତି, କେମିତି ବ୍ଲଡ଼ ପ୍ରେସର ମିଶୁଛି ଦେଖନ୍ତୁ, କେତେ ଧଇଁ ସଇଁ ହେଉଛନ୍ତି, କେତେ ରାଗ ହେଉଛି, କେତେ ଖରାପ ହେଉଛନ୍ତି। ଆର ଦିନ ରୋଗ ପଡ଼ିଗଲେ ଆପଣ ଏଇଟା ଧୀରେ ଧୀରେ ଶାନ୍ତ କରିବେ। ଥଣ୍ଡା ପାଣି ପିଅନ୍ତୁ, ଚିନ୍ତା କରନ୍ତୁ କେମିତି କ୍ରୋଧ ଶାନ୍ତ ହେବ। ପ୍ରାଣାୟାମ ହେଉଛି ଅସ୍ତ୍ର। ତେଣୁ ମନ ସତ୍ୟେନ ଶୁଦ୍ଧ୍ୟତି, ଯେଉଁଦିନ ସତ୍ୟ ଗ୍ରହଣ କରିଦେବେ ମନ ପବିତ୍ର ହେଇଯାଏ। ତ ସତ କହନ୍ତୁ। ସତ୍ଶାସ୍ତ୍ର ହେଉଛି ବେଦ ଶାସ୍ତ୍ର। ବେଦର ଯେତେ ଏ ଦର୍ଶନ ଏଗୁଡ଼ା ସବୁ ସତ ସତ। ହଁ, ଗୋଟେ କଥା ମୁଁ କହିଦେଉଛି, ଯେହେତୁ ଏଇଟା ସର୍ବପ୍ରାଚୀନ ଶାସ୍ତ୍ର, କପିଲ ମୁନିଙ୍କର ସାଂଖ୍ୟ ଦର୍ଶନ ବହୁତ 100 ସୂତ୍ରରୁ ଅଧିକ ମିଲାବଟି ଅଛି। ଏ ହେଲା କଥା। ତେଣୁ ସାଂଖ୍ୟ ଦର୍ଶନ ସମସ୍ତଙ୍କର ଅଧିକାରରେ ନଥାଏ, ସେଥିପାଇଁ ଏଇ ଟପିକ୍ ରଖା ହେଇଥିଲା। ଆଉ ବାସୁଦେବ ବ୍ରତୀ ସବୁ ଦର୍ଶନ ଘୋଷିଛନ୍ତି ବୋଲି ମୁଁ ଜାଣିଛି, ଘୋଷିଛନ୍ତି ବୋଲି ଜାଣିଛି ବୋଲି ମୋତେ ଏଇଟା କହିବେ ବୋଲି ଭାବିଥିଲି, କିନ୍ତୁ ସେ ପଳେଇଗଲେ ଉପାଖ୍ୟାନକୁ, ଯେଉଁଟାକି ଭାଗବତରେ ଆପଣ ଜାଣିଛନ୍ତି ଯେ ୟାକୁ ଗୁରୁ କଲି, ତାକୁ ଗୁରୁ କଲି, ତାକୁ ଗୁରୁ କଲି, ପିଙ୍ଗଳାକୁ ଗୁରୁ କଲି, ସୀତାକୁ ଗୁଲି କରି, ବ୍ରହ୍ମକୁମାରୀ ଗୁଲି କରି, ଏଇ ଯେଉଁ ଶୁଣିଛନ୍ତି ଭାଗବତରେ, ସେ ଉପାଖ୍ୟାନଟା ଚତୁର୍ଥ ଅଧ୍ୟାୟରେ ଅଛି। ଉପାଖ୍ୟାନ ନେଇଥିଲେ ସେ, କିନ୍ତୁ ଆଜି ସାରିବାର କଥା, ତାଙ୍କର କିଛି ଅସୁବିଧା ହେଲା, ସେ ଆସିଲେ ନାହିଁ। ତ ଆପଣମାନେ ଭାଗବତର ଅଧ୍ୟାୟ ଦେଖିବେ, ହେଇଗୁଡ଼ା ଅଛି। ତ ଏଠି ଯେଉଁ କଥାଟି ଆମେ ଚିନ୍ତନ କରୁଥିଲେ, ସେ କଥାଟା ହେଉଛି ବିବେକ ଉଦୟ ହେବ କେତେବେଳେ? ଯେତେବେଳେ ଯେ ଆପଣ ମନ ଭିତରେ ସତ୍ୟ ଗ୍ରହଣ କରିନାହାନ୍ତି, ବିବେକ ଉଦୟ ହେବନି। ଆତ୍ମାର ବିବେକ ଉଦୟ ହୁଏ କେମିତି? ଆପଣ ଏଇଟା ଶୁଦ୍ଧ କରିବାକୁ ପଡ଼ିବ। ତ ଶରୀରକୁ କେମିତି ଶୁଦ୍ଧ କରିବେ? ଯେ ସ୍ନାନ ଯଦି ନିତ୍ୟ ସମୟରେ କରିବେ। ଅମୃତ ବେଳା ଗୋଟେ ଅଛି, ଆଉ ଗୋଟେ ମାନବ ବେଳା ଗୋଟେ ଅଛି, ରାକ୍ଷସ ବେଳା ଗୋଟେ ଅଛି, ଗୋଟେ ଦେବ ବେଳା ଗୋଟେ ଅଛି। ତ ଅମୃତ ବେଳାଟା ହେଉଛି ବ୍ରାହ୍ମ ମୁହୂର୍ତ୍ତଟା ଅମୃତ ବେଳା। ଅମୃତ ବେଳାରେ ଯଦି ଆପଣ ସ୍ନାନ ଶୌଚ ହେଇକିରି ଯଦି ବସିକିରି ଧ୍ୟାନ କରିବେ ଓମକାର, ଆପଣଙ୍କୁ ଯେତେ ଜଲ୍ଦି ଶୁଦ୍ଧ ଶୁଦ୍ଧ ଲାଗିବ, ଯେତେ ଜଲ୍ଦି ପ୍ରାଣାୟାମ ଶୁଦ୍ଧି ହେବ, ସେ ଯେତେ ଜଲ୍ଦି ଆସନ ଶୁଦ୍ଧି ହେବ, ସେତେ ଅନ୍ୟ କେଉଁ ବାଟରେ ହେବନି। ସ୍ନାନଟା ଠିକ୍ ହେବାର କଥା। ଅଭିଗାତ୍ରାଣି ଶୁଦ୍ଧ୍ୟନ୍ତି, କେବଳ ପାଣି ହିଁ ଶୁଦ୍ଧି କରିଦେବ ଆପଣ ଶରୀର। ହଁ, ପୁରା ପାଣି ଶୁଦ୍ଧି କରିଦେବ ଆପଣ। ଅମୃତଟା ଆପଣ 4:30ରୁ 5 ଭିତରେ ରଖନ୍ତୁ। 5 ପରେ ଆପଣ ସୂର୍ଯ୍ୟ ଉଦୟ ହୁଏ ନାହିଁ, 6ଟା କେତେରେ ହୁଏ। ସେ ହେଉଛି ଦେବବେଳା, ସେଥିରେ ଦେବକର୍ମ ହୁଏ, ଧ୍ୟାନ, ଉପାସନା, ସନ୍ଧ୍ୟା ଏତେବେଳେ କରିବେ। ଅମୃତବେଳାରେ ସ୍ନାନ ଶୌଚ ସବୁ କରିଦେବେ, ପ୍ରାତରଗ୍ନି ଇତ୍ୟାଦି ମନ୍ତ୍ର ଜପିଦେବେ। ତାପରେ 5ଟାରୁ ଆପଣ ଟିକେ ଯୋଗା ସେଇ 4ଟା ଏଇଟାରୁ କରିକିରି 5ଟା ଭିତରେ ଆପଣ ଯୋଗ ଫୋଗ ସାରିଦେଲେ, ପ୍ରାଣାୟାମ ଫ୍ରାଣାୟାମ ସାରିଦେଲେ, ତାପରେ ଈଶ୍ୱରଙ୍କର ସନ୍ଧ୍ୟା କରନ୍ତୁ। ସୂର୍ଯ୍ୟ ଉଦୟ ହେଇଗଲା, ଦେବଯଜ୍ଞ କରନ୍ତୁ। ଏ ତିନିଟା କର୍ମ ଅଳ୍ପ ଅଳ୍ପ ପଛେ କରନ୍ତୁ। 5 ଟଙ୍କାର ଯଜ୍ଞ କରିବେ ଆପଣ। ମୁଁ ତ ବିନା ପଇସାରେ ଯଜ୍ଞ ଶିଖେଇଥିଲି, ବିନା ପଇସାରେ, ଏକ ପଇସା ଲାଗିବନି ଯଜ୍ଞ କରିବା ପାଇଁ। ଏଇଟା ଆପଣ ଯେଉଁ ଅଛି ଛାନ୍ଦୋଗ୍ୟ ଉପନିଷଦରେ ଆମର ଆଲୋଚନା ହେଇଛି ଏ ୟାଙ୍କର ସାଙ୍ଗରେ, ଆମର ଗାର୍ଗୀ, ମୈତ୍ରୀ ଆଉ ୟାଙ୍କର ସାଙ୍ଗରେ, ଆମର ଆଜି ଯେଉଁ ଋଷିଙ୍କର କଥା ହେଉଥିଲେ, ଜନକ ଋଷି, ଜନକଙ୍କର ତାଙ୍କର ଯାଜ୍ଞବଲ୍କ ସାଙ୍ଗରେ। ଯାଜ୍ଞବଲ୍କକୁ ଜଣେ ପଚାରିଲେ, ଆମେ ଯଦି ଯଜ୍ଞ କରିବା ପାଇଁ ଘିଅ ନଥିବ, ଶାକଲ ନଥିବ, ସ୍ରୁବ ନଥିବ, ଏଇଟା ନଥିବ, ଆମେ କ'ଣ କରିବୁ? ଆମେ ତ ବାରବୁଲା ଲୋକ, ଏଠି ଯାଉଛୁ, ସେଠି ଯାଉଛୁ, ସକାଳେ କେଉଁଠି ପଳାଉଛୁ। ସେ କହିଲେ, ତୁମେ ବନସ୍ପତି ତୁମ ଘରେ ଥିବ, ବନସ୍ପତିରେ କରିବ। ମୁଁ ଏମିତି ଗୋଟେ ଯେବି ଯିବେ, ବନସ୍ପତି ନଥିବ କ'ଣ କରିବ? ପୟରେ କରିବ, କ୍ଷୀରରେ କରିଦେବ। କ୍ଷୀର ଯଦି ମିଳିଲା ନାହିଁ ତ କ'ଣ କରିବ? ତ ତୁମର ଯଦି କ୍ଷୀର ମିଳିଲା ନାହିଁ, ୟା ନାହିଁ, ତ ପୟ ବୋଲି ଆଉ ଗୋଟେ ଅର୍ଥ ହେଉଛି ଜଳରେ କରିବ। ଯଦି ଏମିତି ଗୋଟେ ଜାଗାରେ ଅଛି, ମୁଁ ଜଳରେ ଯଦି ନ ପାରିଲେ କ'ଣ କରିବ? ବାଲିରେ କରିବ। ଯଦି ବାଲି ବି ନ ମିଳିଲା ନାହିଁ, ଏମିତି ହେଲେ କ'ଣ କର ଯଜ୍ଞ କରିବ? ଆତ୍ମାରେ ଯଜ୍ଞ କରିବ, ପରମାତ୍ମା ଅଗ୍ନିରେ କରିବ। ତ ସେଥିରେ କିଛି ସାଧନ ଦରକାର ହେବନି। ଆପତକାଳରେ ପଇସା ନଥିବା ଫନ୍ସରେ ଆପଣ ଯଦି 10 ବର୍ଷ ଯାଏ ପଇସା ହେଲା ନାହିଁ, ପ୍ଲାନିଂ ନାହିଁ, ବଜେଟ୍ ନାହିଁ, ପଇସା ନାହିଁ, କିନ୍ତୁ ଯଜ୍ଞ ଛାଡ଼ିବେ ନାହିଁ, ଆପଣ କ'ଣ କରିବେ? ଯେଉଁ ଯଜ୍ଞର ମନ୍ତ୍ର ଗୁଡ଼ିକ ଅଛି ଆପଣ ଚିନ୍ତନ କରିବେ। ଓମ୍ ଅମୃତ ପସ୍ତରିଣୀ ମସି ସ୍ୱାହା ମନ୍ତ୍ରଟି ବିଚାର କରିଦେବେ, ପୁଣି ଦ୍ୱିତୀୟ, ତୃତୀୟ, ତାପରେ ଅଗ୍ନ୍ୟାଧାନ କରିଦେବେ, ପୁଣି ସମିଧ ଦେଇଦେବେ, ମନ୍ତ୍ର ମାଧ୍ୟମରେ ଦେଉଥିବେ। ଶେଷ ପର୍ଯ୍ୟନ୍ତ, ଶାନ୍ତିପାଠ ପର୍ଯ୍ୟନ୍ତ ମନ୍ତ୍ର ମାଧ୍ୟମରେ ସରିଯିବ, ସବୁ ଯଜ୍ଞ ହେଇଗଲା। ତ ଏ ଯଜ୍ଞର ଉଦ୍ଦେଶ୍ୟ କ'ଣ? ଯଜ୍ଞ କ'ଣ ପାଇଁ କରୁଛନ୍ତି? ଯଜ୍ଞର ଉଦ୍ଦେଶ୍ୟ ହେଉଛି ନିସ୍ୱାର୍ଥପର କର୍ମ କରିବାର ଭାବନା ଆସିବ, ଈଶ୍ୱର ପ୍ରତି ଶ୍ରଦ୍ଧା ଆସିବ, ମନ୍ତ୍ରଟା ବୁଝିବେ, ସେମିତି ଚଳିବେ। ଏ ଯଜ୍ଞରେ ଏମିତି ମନ୍ତ୍ର ଗୁଡ଼ାକ ଅଛି, ଈଶ୍ୱରଙ୍କର ଗୁଣକର୍ମ ସ୍ୱଭାବ, ଜୀବାତ୍ମାର ଗୁଣକର୍ମ ସ୍ୱଭାବ, ପ୍ରକୃତିର ଗୁଣକର୍ମ ସ୍ୱଭାବକୁ ଜଣାଇଦେବ ଆପଣ। ଆଉ ଏ ଜୀବନଟା ଈଶ୍ୱରଙ୍କର। ଆଉ ଜୀବନର ଯେତେ ଉପଲବ୍ଧି ଅଛି, ଧନ, ସମ୍ପତ୍ତି, ପ୍ରାଚୁର୍ଯ୍ୟ, ପୁତ୍ର, କଳତ୍ର, ଯାହା ବି ପାଇଛନ୍ତି, ଈଶ୍ୱରଙ୍କର ଦାନ ହେଇଛି। ଏଇଟା ଆପଣଙ୍କୁ ସାଧନ ହିସାବରେ ମିଳିଛି ଈଶ୍ୱର କର୍ମ କରିକିରି ମୁକ୍ତି ପାଇବା ପାଇଁ। ଘର ପାଇଛନ୍ତି, ଟଙ୍କା ପାଇଛନ୍ତି, ପୁଅ ପାଇଛନ୍ତି, ଝିଅ ପାଇଛନ୍ତି, ସ୍ତ୍ରୀ ପାଇଛନ୍ତି, ସ୍ୱାମୀ ପାଇଛନ୍ତି, ମୁକ୍ତି ପାଇବା ପାଇଁ ଦେଇଛନ୍ତି ଈଶ୍ୱର। ଏଇ ଗୋଟେ ଜନ୍ମ, ଏଇ ଜନ୍ମରେ ଏଟାକୁ ବ୍ୟବହାର କରିକିରି ଜ୍ଞାନ ପାଇବେ, ଈଶ୍ୱରକୁ ଭକ୍ତି କରିବେ। ଏଇଟା ଈଶ୍ୱରଙ୍କର ପ୍ରସାଦ ବୁଝନ୍ତୁ। ତ ଆପଣଙ୍କର ଶରୀର ବି ଈଶ୍ୱରଙ୍କର ପ୍ରସାଦ, ସବୁ ଶରୀର ବି ଈଶ୍ୱରଙ୍କର ପ୍ରସାଦ। ତାକୁ ଈଶ୍ୱର କର୍ମରେ ଲଗାଇବା ପାଇଁ ଗୋଟେ ଜନ୍ମ ଦେଇଛନ୍ତି, ମଣିଷ ଜନ୍ମ। ଏଟା ଯଦି ମିସ୍ କଲେ, ତାହେଲେ ମଣିଷ ଜନ୍ମ ନଷ୍ଟ ହେଇଯିବ। ଆଉ ତାପରେ ଯେଉଁ 84 ଲକ୍ଷ ଯୋନି ଅଛି, ବାକି ଗୁଡ଼ା ସବୁ ଏ ମଣିଷ ଛାଡ଼ିକିରି ପଶୁ, ପକ୍ଷୀ, କୀଟ ପତଙ୍ଗ ଭ୍ରମିଲେ 84 ଲାଖ ଯୋନି, କେତେ କୋଟି ବର୍ଷ ଏ ସୃଷ୍ଟିଟା ପଳେଇଯିବ। ଏ ସୃଷ୍ଟି ଆଉ ଦୋବାର ମଣିଷ ହେବାର ସମ୍ଭାବନା ନାହିଁ, ଆର ସୃଷ୍ଟିରେ ହେଇପାରେ। ଏଇଟା ପୁଣି ସରିଗଲେ, ସବୁ ଜନ୍ମର କର୍ମଫଳ ଭୋଗ କରିସାରିଲେ, ଭଗବାନ ପୁଣି ଥରେ ଚାନ୍ସ ଦିଅନ୍ତି ମଣିଷ ଜନ୍ମ। ସବୁ ପ୍ରାଣୀ ଜନ୍ମ ହେଇଯିବ, ଛୋଟ କୀଡ଼ା ଠାରୁ ଆରମ୍ଭ କରିକିରି ହାତୀ, ଗାଈ ପର୍ଯ୍ୟନ୍ତ। ସବୁ ଜନ୍ମ ସରିଲେ ଆଉ ଥରେ ଚାନ୍ସ ଦେବେ, ଏଥର କାଲେ ବୁଝିଯିବ ସେ। ତେଣୁ ଏ ହେଉଛି କଥା। ତ ଆପଣମାନେ ସମସ୍ତେ ପ୍ରଥମ କରି ନିଜର ବିବେକ ଉଦୟ ହେବା ପାଇଁ ହେଲେ ସ୍ନାନ ଠିକ୍ କରନ୍ତୁ, ପ୍ରାଣାୟାମ କରନ୍ତୁ। ଈଶ୍ୱରଙ୍କର ପ୍ରତ୍ୟେକ ନାମ ଭିତରୁ ଶ୍ରେଷ୍ଠ ନାମ ହେଉଛି ଓମ୍। ସବୁ ଶାସ୍ତ୍ରରେ ଓମ୍ ହେଉଛି। ଆପଣ ଭାଗବତ ପଢ଼ିଲେ ଓମ୍ ଅଖଣ୍ଡ ମଣ୍ଡଳ ଓମ୍ ହେଉଛି। ସମସ୍ତେ ଓମ୍ ଶିବାୟ କହୁଛନ୍ତି, ଓମ୍ ଦୁର୍ଗାୟ ଓମ୍, ସବୁଠି ଓମ୍ ଓମ୍ ହେଉଛି। ତ ସେ ମୂଳଟା ଧରନ୍ତୁ, ପ୍ରଥମଟା ଧରନ୍ତୁ, ଓମ୍ ଧରନ୍ତୁ। ଓମ୍ କେବଳ ଜପ କରନ୍ତୁ। କାହିଁ ପତଞ୍ଜଳି ଋଷି କହିଥିଲେ, କେବଳ ଗୋଟେ ମନ୍ତ୍ର ଜପିଲେ ସଂସାର ପାର ହେଇଯିବେ ଆପଣ। ଏଡ଼େ ଲମ୍ବା ଲମ୍ବା ମନ୍ତ୍ର କେନୁ ବୁଝିପାରିବେ ଆପଣ? ଗୋଟେ ମନ୍ତ୍ର ଧରନ୍ତୁ, ଓମ୍। ତାପରେ ବେଶୀ ଜାଣିଲେ ଓମ୍ ଭୂର୍ଭୁବସ୍ୱ କହନ୍ତୁ। ଆଉ ଟିକେ ବେଶୀ ଜାଣିଲେ ତତ୍ସବିତୁ ବରେଣ୍ୟମ କହନ୍ତୁ। ଆଉ ଟିକେ ବେଶୀ ଜାଣିଲେ ଭର୍ଗଦେବସ୍ୟ ଧୀମହି କହନ୍ତୁ। ଆଉ ଟିକେ ବେଶୀ ଜାଣିଲେ ଧିୟୋ ୟୋ ନଃ ପ୍ରଚୋଦୟାତ୍ ଚାହାନ୍ତୁ। ବେଶୀ ଜାଣିବେ ଯଦି ଧ୍ୟାନ କଲାବେଳେ ୟାର ଅର୍ଥ ଆସୁଛି, ତାହେଲେ ହେତକ। ତ ଓମ୍ ମାନେ କ'ଣ? ଓମ୍ ମାନେ ରକ୍ଷାକର୍ତ୍ତା। ବେସ୍, ଆପଣ କହିବେ ଓମ୍ କୁହନ୍ତୁ, ଥରେ ରହିଯାଆନ୍ତୁ, କହିବେ, ହେ ରକ୍ଷାକର୍ତ୍ତା, ମୋତେ ଏଇଠୁ, ଯେଉଁଠୁ ଆପଣ ରକ୍ଷା ଚାହୁଁଛନ୍ତି, ବେସ୍ ସେତକ। ପୁଣି ଓମ୍ କହନ୍ତୁ, ପୁଣି କହିବେ, ମୋତେ ଆଉ କେଉଁ ଦୁଃଖରୁ ଦରକାର ଅଛି ରକ୍ଷା। ଏମିତି ହଜାର ଥର ନାହିଁ, ଲକ୍ଷ ଥର ନାହିଁ, କୋଟିଏ ଥର ଓମ୍ କରନ୍ତୁ। ଏକ ବର୍ଷ ଓମ୍ ଜପିକିରି ଆପଣ ଯଦି ଆର ବର୍ଷ ବେଳକୁ ଯଦି ଏଠି ସତ୍ସଙ୍ଗ କରାଯାଏ, ଆପଣ ଯଦି ଉପଲବ୍ଧି କରିନଛନ୍ତି ଯେ ମୋତେ ଆଜ୍ଞା ଆନନ୍ଦ କିଛି ପ୍ରାପ୍ତ ହେଉଛି, ଯଦି ନ କହୁଛନ୍ତି, ଆମେ ପ୍ରବଚନ ବନ୍ଦ କରିଦେବା। ସତ୍ସଙ୍ଗ ସରସ୍ୱତୀ ବିହାରରେ କିଛି କରିବା ନାହିଁ, ଏଇଟା ବେକାର କହିବା। ପ୍ରୟୋଗ କରନ୍ତୁ। ବେଶୀ ଦିନ ମୁଁ କହୁନି, 21 ଦିନ ପ୍ରାକ୍ଟିସ୍ କରନ୍ତୁ। କିନ୍ତୁ ବ୍ରାହ୍ମ ମୁହୂର୍ତ୍ତରେ ସ୍ନାନ କରିକିରି କମ୍ ସେ କମ୍ 6 ମିନିଟ୍ରୁ କମ୍ କରିବେ ନାହିଁ ଓମକାର। ଅତି କମ୍ରେ 6 ମିନିଟ୍ କରିବେ। ବେଶୀ ପାରୁନାହାନ୍ତି, 6 ମିନିଟ୍, ଚାହେ ପ୍ରାଣାୟାମ କରିକିରି ହେଉ କି ଧ୍ୟାନ କରିକିରି ହେଉ, 6 ମିନିଟ୍ ଓମକାର କରନ୍ତୁ। ଆଉ ଆପଣ ଦେଖନ୍ତୁ ଆପଣଙ୍କ ଶରୀରରେ କେତେ ଶକ୍ତିର ସଞ୍ଚାରଣ ହେଉଛି। ଏ ପ୍ରଥମ କଥା। ଆପଣ ବେଶୀ ବେଶୀ ବଡ଼ ବଡ଼ ବିଦ୍ୟା ତ ଅଛି ଏଠି, ଆମେ କହିବି ପାରିବୁ, କିନ୍ତୁ ଆବଶ୍ୟକତା ଅନୁସାରେ ଗୋଟେ ଗୋଟେ ଷ୍ଟେପ୍ ଯିବାର ଅଛି। ଆମକୁ ଆମର ସଂସାରରେ ତିନିଟା ଦୁଃଖକୁ ଧୀରେ ଧୀରେ କମେଇବାର ଅଛି। ଆଉ ପୁରା ସଦ୍ଜ୍ଞାନ ନହେଲେ, ଯେଉଁ କହିଲି ମୁଁ ଜ୍ଞାନାନ ମୁକ୍ତି, ତାର ଓଲଟା ବି କହିଛନ୍ତି, ଅଦୁଷ୍ଟମ ବିଦ୍ୟା। ଯେଉଁଟା ଦୁଷ୍ଟମ ବିଦ୍ୟା, ଯେଉଁଟା ଜ୍ଞାନରେ ହେବ ନାହିଁ, ଦୁଷ୍ଟ ହେଇଗଲା ସେଟା ଦୁଷ୍ଟ ବିଦ୍ୟା। ଆଉ ଦୁଷ୍ଟ ବିଦ୍ୟାରେ ବନ୍ଧନ ହେବ। ତ ଶେଷ ଶ୍ଲୋକଟେ କହିକିରି କାମଟା ବନ୍ଦ କରିବା। ସଂସ୍କାର ଦୋଷାତ୍ ଅନ୍ୟ ଦୋଷଶ୍ଚ ଅବିଦ୍ୟା। ଆମର ଯେଉଁ ମିଥ୍ୟା ଜ୍ଞାନ ହେଉଛି, କେଉଁଥିରୁ ଆସୁଛି? ସଂସ୍କାର ଦୋଷ। ଆପଣ ସଂସ୍କାର ବୋଲେ ସଫା, ଘରଟା ମଇଳା ଅଛି, ଝାଡ଼ୁ ମାରୁନାହାନ୍ତି, ଡଷ୍ଟବିନରେ ମଇଳା ପଡ଼ିଛି, ଫିକୁ ନାହାନ୍ତି। ଏମିତି ଶରୀରରେ ଯେଉଁ ମଇଳା ଅଛି, ପ୍ରାଣାୟାମ ଦ୍ୱାରା, ସ୍ନାନ ଦ୍ୱାରା, ସ୍ୱାଧ୍ୟାୟ ଦ୍ୱାରା। ଓମକାର ଜପକୁ ସ୍ୱାଧ୍ୟାୟ କହନ୍ତି। ତେଣୁ ସ୍ୱାଧ୍ୟାୟନ ବ୍ରତେଇ ହୋମେଇ, କେବଳ ଓମକାର ଜପ କଲେ ସ୍ୱାଧ୍ୟାୟ ହେଇଯାଏ। ପ୍ରାଣାୟାମ ପରମ ତପ, ପ୍ରାଣାୟାମ କଲେ ବଡ଼ ତପସ୍ୟା ହେଇଯାଏ। ଗାୟତ୍ରୀ ତୁ ପରମ ନାସ୍ତି, ଗାୟତ୍ରୀ ମନ୍ତ୍ରରୁ ଶ୍ରେଷ୍ଠ ମନ୍ତ୍ର ସଂସାରରେ ନାହିଁ। ତ ଏ ତିନିଟା କର୍ମ କଥା ଆମେ କହିଲୁ, ଯେଉଁଥିରେ କି ବିବେକର ଉଦୟ ଧୀରେ ଧୀରେ ହେବ, ସଂସାରକୁ ଧୀରେ ଧୀରେ ବୁଝିବେ, ମାୟା ମୋହ ଧୀରେ ଧୀରେ କମିବ। ଲୋଭ କମ୍ କରନ୍ତୁ, ଟିକେ ଭଲ କାମରେ ଦାନ ଟିକେ ଦିଅନ୍ତୁ, ସହଯୋଗ କରନ୍ତୁ, ଜ୍ଞାନୀ ବିଦ୍ୱାନମାନଙ୍କ ପାଖରେ ବସନ୍ତୁ, ଆଲୋଚନା କରନ୍ତୁ ଏବଂ ତାଙ୍କୁ ନିଜର ଜିଜ୍ଞାସା ପଚାରନ୍ତୁ। ଆପଣଙ୍କର ମନ ସେମାନେ ଜାଣିପାରିବେ ପ୍ରଶ୍ନ ଉତ୍ତର ବେଳେ କେଉଁ ଷ୍ଟେଜ୍ରେ ଆପଣ ଅଛନ୍ତି, ଆଉ ଆପଣଙ୍କୁ ଉଚିତ ପରାମର୍ଶ ଦେବେ ଯେ ଆପଣ କ'ଣ କରିବେ। ତ ଠିକ୍ ଅଛି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆମର 8 ବଜିଲା, ତ ଆମେ ଏ କାର୍ଯ୍ୟକ୍ରମକୁ ଏଇଠୁ ବିରାମ ଦେବା। ଯଦି ଆପଣଙ୍କର କିଛି ପ୍ରଶ୍ନ ଅଛି, ଗୋଟେ ମିନିଟ୍ ଆମେ ଦେଇପାରିବା। ଆଉ ତାପରେ ଭୋଜନ କରିକିରି ଆମେ ପ୍ରସ୍ଥାନ ହେବା, ଆଉ ନାହିଁ ତ ଶାନ୍ତି ପାଠ କରିବା। ଓମ୍ ଓମ୍ ଦ୍ୟୋ ଶାନ୍ତିରନ୍ତରିକ୍ଷಂ ଶାନ୍ତି ପୃଥିବୀ ଶାନ୍ତିରାପ ଶାନ୍ତିରୋଷଧୟ ଶାନ୍ତି ବନସ୍ପତୟ ଶାନ୍ତିର୍ବିଶ୍ୱଦେବାः ଶାନ୍ତି ବ୍ରହ୍ମ ଶାନ୍ତି ସର୍ବଂ ଶାନ୍ତି ଶାନ୍ତିରେବ ଶାନ୍ତି ସାମା ଶାନ୍ତିରିତି। ओम शांति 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 ओम। जो बोले सो अभय वैदिक धर्म की जय, मर्यादा पुरुषोत्तम श्री रामचंद्र जी की जय, श्री कृष्ण महाराज की जय, व्याकरण सूर्य गुरुवर ब्रजानंद जी की जय, वेद उद्धारक महर्षि देव दयानंद जी की जय, धरती के सभी महापुरुषों की जय, धरती के सभी महिषी महिलाओं की जय, जगत जननी भारत माता की जय। गो माता का पालन करे, हमारा जीवन सफल हो। कृण्वन्तो विश्वमार्यम बलो सत्य सनातन पवित्र मानव धर्म की जय। वंदे मातरम। वैदिक धनी ओम। वैदिक अभिवादन सर्वेभ्यो सादर नमस्ते। ओम ओम ओम। ठीक।